ହେ ଗୋପାଙ୍ଗନା ମାନେ, ସେମିତି ଦୁଇ ବାହୁକୁ ଉର୍ଦ୍ଧ୍ୱକୁ ଟେକି ଯଦି ଆସିବ, ମୁଁ ତୁମକୁ ବସ୍ତ୍ର ଦେବି। ନାଚର ଆଜି ଗୋପୀମାନେ କରିବେ କ'ଣ? ହେ ପ୍ରଭୁ, ଆମକୁ ଆଜି ଏଭଳି ଭାବରେ ହଟହଟା କଲ, ବସ୍ତ୍ର ନ ପିନ୍ଧିଲେ ଲାଜ। ତ ହାତ ଟେକିକିରି ଗଲେ। ସେଇଠି ଜଣେ ସନ୍ଥ କହୁଥିଲେ, ଗୋପୀମାନେ ସିନା କୃଷ୍ଣଙ୍କ ପାଖରୁ ବସ୍ତ୍ର ଆଣିବା ପାଇଁ ଦୁଇ ହାତକୁ ଟେକି ଉଲଗ୍ନ ହେଇକିରି ଗଲେ, କିନ୍ତୁ ମନେ ମନେ ରାଗ ଲାଗିଲା ତାଙ୍କୁ, କ୍ରୋଧ ଆସିଗଲା। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆଜି ଆମର ବସ୍ତ୍ରହୀନ ଅବସ୍ଥାରେ ତୁମେ ଦର୍ଶନ କଲ। ଆମେ ଅଭିଶାପ ଦଉଛୁ, ତମେ ଯେତେବେଳେ ସ୍ନାନ କରିବ ନା, ସେତେବେଳେ ତମେ ସେମିତି ବସ୍ତ୍ର କାଢୁଥିବ, ତମ ଦେହରୁ ବସ୍ତ୍ର ଓଲାଗି ହେଉଥିବ, ସାରା ସଂସାର ତମକୁ ଦେଖୁଥିବ। ଭଗବାନ ତାକୁ ସ୍ୱୀକାର କରିନେଲେ। ପ୍ରକୃତରେ ତମେ ଯାହା ଚାହୁଁଛ ତାହା ହିଁ ହଉ। ସେଇଦିନ ହବ ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମା, ମୋର ଜନ୍ମଦିନ। ମୋତେ ଯେଉଁଦିନ 108 ଗରା ସୁନାକୁଆର ଜଳରେ ଅଭିଷେକ କରାଯିବ, ମୋ ବସ୍ତ୍ର ଖୋଲା ହେଉଥିବ, ମୁଁ ନୂଆ ବସ୍ତ୍ର ପରିଧାନ କରୁଥିବି, ସାରା ଜଗତ ଜନାର୍ଦ୍ଦନ ଦର୍ଶନ କରୁଥିବେ। କେବଳ ବଡ଼ଦାଣ୍ଡରେ ନୁହେଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଏ 14 ବ୍ରହ୍ମାଣ୍ଡର ଲୋକମାନେ ଦେଖୁଥିବେ ମୁଁ ସ୍ନାନ କରୁଛି। ତେଣୁ ଆଜି ମହାପ୍ରଭୁ ସେ ଗୋପୀମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ, କାରଣ ଏଇଠି ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଇଏ ତ କେବେ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି। କାହିଁକିନା କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। କଳିଯୁଗର 2 ଗୁଣ ହେଉଛି ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ହେଉଛି ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଉଛି ସତ୍ୟ ଯୁଗ। 1 ସତ୍ୟ, 1 ତ୍ରେତୟା, 1 ଦ୍ୱାପର, 1 କଳି ହେଲେ ଗୋଟିଏ ଚତୁର୍ଯୁଗ ହୁଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ। 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। କଳ୍ପ କଳ୍ପ ଧରି ମହାପ୍ରଭୁ ବିଜାର ବିରାଜମାନ କରିଥିବାରୁ ଇଏ କଳ୍ପବଟବାସୀ। ତେଣୁ ସେଇ କଳ୍ପବଟବାସୀ, ସେ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳନ୍ତି ସନାତନ, ସେଇ ଯେଉଁ ଅଜନ୍ମା ପୁରୁଷ, ତାଙ୍କର ଆଜି ଜନ୍ମ ମହୋତ୍ସବ। ସେଇ ଯେଉଁ ଅଚଳ ବିଗ୍ରହ ଆଜି ସଚଳ ହେଉଛନ୍ତି। ମହାପ୍ରଭୁ ଏବେ ଯାଉଛନ୍ତି ସ୍ନାନ ବେଦୀ ଉପରକୁ। ଆସନ୍ତୁ, ପରବର୍ତ୍ତୀ ଘୋଷିକାଙ୍କର ମୁଖାରବିନ୍ଦରୁ ଆମେ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରିନାଥं ଭୁବନପ୍ରକାଶं विज्ञानकोशं धृतिरम्यवेशं सुधां सुहासं कमलाविलासं वन्दे विभातं जगदेकनाथं, वन्दे विभातं जगदैकनाथम्। परम कारुणिक, परम निष्काम, सकाम, निर्गुण, सगुण, आप्तकाम, लोकाभिराम ସେଇ ପ୍ରଭୁ ମହାବାବୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆଜି ପବିତ୍ର ସ୍ନାନ ଉତ୍ସବ। ପ୍ରଭୁ ହେଉଛନ୍ତି ଲୀଳାର ପ୍ରତୀକ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ପ୍ରତୀକ, ପରାର୍ଦ୍ଧ ଚେତନା ଅପରାର୍ଦ୍ଧ ଚେତନାର ପ୍ରତୀକ। ଲୀଳା ପୁରୁଷୋତ୍ତମଙ୍କ ପାଇଁ ଆଜି ନୀଳାଚଳ ଧାମ ନିତ୍ୟ ଏବଂ ଚଞ୍ଚଳ। ପ୍ରଭୁ ସେଇ ପହଣ୍ଡି ହୋଇ ଆସୁଛନ୍ତି। ପହଣ୍ଡି ପାଦେ ପାଦେ ଆଗକୁ, ପାହୁଣ୍ଡ ଶବ୍ଦର ଅର୍ଥରୁ ହିଁ ପହୁଣ୍ଡି ଆସିଛନ୍ତି। ପ୍ରଭୁ କିଭଳି ଭାବରେ ବିରାଜମାନ କରୁଛନ୍ତି ନା, ଟିକେ ଆଗକୁ ଟିକେ ପଛକୁ, ଉର୍ଦ୍ଧ୍ୱକୁ ଅଧକୁ, ଏଇଭଳି ଭାବରେ ପ୍ରଭୁ ଗତି କରୁଛନ୍ତି। ଦେଖନ୍ତୁ, ପ୍ରଭୁ ଏତେ ପାଦପ ପାଦେ ପାଦେ ଆସି ଟିକେ ଭକ୍ତଗଣଙ୍କ ନିକଟରେ ବିଶ୍ରାମ ନେଉଛନ୍ତି। ଟାହିଆ ମଧ୍ୟ ବିଶ୍ରାମ ନେଉଛନ୍ତି। ଟାହିଆ କ'ଣ କହୁଛନ୍ତି? ଶିର ସଞ୍ଚାଳନେ ଟାହିଆ ଗତି। ପ୍ରଭୁ ଜୀବ ଜୀବନ ହେଉଛି, ଜୀବ ହେଉ, ପ୍ରଭୁ ହେଉଛନ୍ତି ସତ୍ୟ, ଜଗତ ହେଉଛି ମିଥ୍ୟା, ଏହା ହିଁ ସେ ସୂଚନା ଦେଉଛନ୍ତି। ଦେଖନ୍ତୁ, ଟାହିଆର ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ଦୁବ। ସେଇ ଦୁବ ଆମକୁ କ'ଣ ଶିକ୍ଷା ଦେଉଛନ୍ତି ନା, ଦୁବ ଏତେ ନିମ୍ନ ହୋଇ ସିଏ ଆଜି ପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ହିଁ ବିରାଜମାନ କରିଛନ୍ତି। ଦେଖନ୍ତୁ, ପ୍ରଭୁଙ୍କୁ ସେଇ ଚକା ଉପରକୁ ବିରାଜମାନ କରିବା ପାଇଁ ଭକ୍ତଗଣଙ୍କ ନିକଟରେ ପ୍ରଭୁ ବିଦ୍ୟମାନ ହୋଇଛନ୍ତି। ଆଜି ପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ହେଉଛି ମାନବୀୟ ଲୀଳା। ପ୍ରଭୁ ଯେଭଳି ଭାବରେ ଲୀଳା କରୁଛନ୍ତି, ଲୟନଂ ଲାତି ଇତି ଲୀଳା, ଯୋ ଲୀଳାସ୍ୟ ସଂଲଗ୍ନ ଗତୋ ଲୋଳ ବିଲୋଳତାଂ ପ୍ରଭୁ ଭକ୍ତମାନଙ୍କ ନିକଟରେ ଲୀଳା କରୁଛନ୍ତି। ଲୟନଂ ଲାତି ଇତି ଲୀଳା, ଯେଭଳି ଭାବରେ ରୋଗକୁ ଉପଶମ କରିବା ପାଇଁ ଆମେ ଯେଭଳି ଭାବରେ ଔଷଧ ସେବନ କରୁ, ଠିକ୍ ସେଇଭଳି ସଂସାର ରୂପକ ଏଇ ଯେଉଁ ଆମର ଦୁଃଖ ରହିଛି, ସେ ଦୁଃଖକୁ ନିବାରଣ କରିବେ କିଏ ନା ଏ ପ୍ରଭୁଙ୍କର ଏଇ ଯେଉଁ ଲୀଳାକୁ ଆମେ ସନ୍ଦର୍ଶନ କରିବା ବା ପ୍ରଭୁଙ୍କର ଲୀଳା କଥାକୁ ଆମେ ଶ୍ରବଣ କରିବା, ତାହା ହିଁ ପ୍ରଭୁଙ୍କର ସେଇ ଦୁଃଖ ହିଁ ପ୍ରଭୁ ଆମଠାରୁ ଅପନୋଦନ କରିବେ। ଯାହା କହୁଥିଲେ ମହାରାଜ ଯେ निर्धन कहे धनवान सुखी, धनवान कहे राजा को सुख भारी, राज कहे महाराज सुखी, महाराज कहे इंद्रलोक सुखारी, इंद्र कहे चतुरानन, चतुरानन कहे ब्रह्मलोक सुखाई। तुलसीदास बिचारी कहे हरि भजन बिना, हरि भक्ति बिना, हरि लीला बिना सब जीव दुखारी। अर्थात निर्धन व्यक्तिटिए कहुची धनी व्यक्ति होउची सुखी, धनी कहुची मु सुखी नुहे, मो उपरे जणे अछंती से राजा ही होउचंती सुखी, राजा कहुचंती मु सुखी नुहे, मो उपरे आउ जणे अछंती महाराज हेउचंती सुखी। महाराजଙ୍କୁ पचरा गला तुमे कोन प्रकृतरे सुखी ना, मो सिना सुखी किंतु प्रकृतरे मु तो सृष्टि करि पारु नाही ना, ब्रह्मा हेउचंती सृष्टि कर्ता, तेणु ब्रह्मा हेउचंती सुखी। ब्रह्मा को पचरा गला तुमे कोन सुखी, कहले मु सुखी नुहे, तो सुखी किए ना इंद्र हेउचंती सुखी। इंद्र को पचरा गला तुमे कोन प्रकृतरे सुखी की, से कहउचंती ना मु सुखी नुहे, तो सुखी किए ना हरि भजन बिना हरि भक्त बिना सब जीव दुखारी। अर्थात हरि को भजन करिबा बा हरिंकर लीला को संदर्शन करिबा सेही ही होउचंती, सेही भक्त ही होउचंती प्रकृतरे सुखी। देखंतु प्रभुंकर सेही लीला को संदर्शन करिबा पाई आसुछंती भक्तगण, आसुछंती विराजमान करुछंती। प्रभुंकर ए जो लीला द्वादश जात्रा मध्यरे स्नान उत्सव जात्रा हेउछंती आद्य। श्रेणीलगिरि शिखरे विजय हरि द्वादश जात्रा विनोदे स्नान गुंडीचा अयन शयन पार्श्व पालट आमोदे देव उत्थापन मकर ओढ़ण दोल दमन चोरी चंदन चंपक उत्सव सहित ए विधि लीला आचरी। अर्थात এই द्वादश जात्रा जो रही तन्मध्यरे स्नान एवं गुंडीचा एवं दोल ए होची प्रभुंकर हेउछंती स्वयं लीला, जहाँ कवि सम्राट उपेंद्र भंज वर्णना कले स्नान गुंडीचा एबेनी स्वयं लीला जार पतित पावन अर्थ प्रसाद बाहार। अर्थात अन्य सब जात्रा मानकरे चलंती विग्रह निजे ही विद्यमान हुअंती, किंतु आज एई जो आमर स्नान उत्सव, स्नान उत्सव रे प्रभु निजे ही आज श्री विग्रह आज निजे आसंती भक्तंक ग्रहण रे। तेणु प्रभुंकर ए जो लीला, ए लीला को भक्तमान किभଳି भाव देखंतु सुंदर भाव प्रभुंकर सेई आलट तांकु आलट करा जाउछंती। यह द्वारा प्रभुंकर जो कष्ट ताप शांत आज ए स्नान उत्सव रे प्रभु आज त्रिताप को ही आज शांत करिवे। कारण आमर जो आदि दैविक आदि भौतिक आध्यात्मिक त्रितापर अच्छी एई स्नान उत्सव माध्यम रे प्रभु शीतलता ही प्रदान करिवे। आज होउछंती पवित्र रज, पहली रजर स्पर्शरे प्रभु आज निजे ही विद्यमान करुछंती। एई आमर भारत देश होउछंती कृषि प्रधान देश, तेणु एई रज माध्यम रे जो कृषिर बा ए भूमिरकु आज भूमि को ही आमे पूजा करू, भूमि को ही आज शांत करा जाए। तेणु ठीक सेई भଳି भाव रे प्रभु आज ସ୍ନାନ ଉତ୍ସବ ମାଧ୍ୟମରେ ହିଁ ଶୀତଳତା ପ୍ରଦାନ କରିବେ। ନିଜେ ଶୀତଳ ଅନୁଭବ କରିବେ ଏବଂ ଭକ୍ତକୁ ମଧ୍ୟ ଶୀତଳତା ହିଁ ପ୍ରଦାନ କରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ସେଇ ଲୀଳା ପୁରୁଷ ତମ ହିଁ ନିଜେ ଲୀଳା କରୁଛନ୍ତି। ସେ ଚକା ଉପରକୁ ଯିବା ପାଇଁ ପ୍ରଭୁ କି ସୁନ୍ଦର ଭାବରେ ଆଗକୁ ପଛକୁ ଢଳି ଢଳି ଗତି କରୁଛନ୍ତି। ପ୍ରଭୁଙ୍କର ଏଇ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା 2 ବର୍ଷ ହେଲା, ବିଗତ 2 ବର୍ଷ ହେଲା କରୁଣାର କବଳରେ ହିଁ ଭକ୍ତମାନେ ପ୍ରଭୁଙ୍କର ଏଇ ପ୍ରତ୍ୟକ୍ଷ ଦର୍ଶନ କରିପାରିନଥିଲେ। ଏଇ ଦୂରଦର୍ଶନ ମାଧ୍ୟମରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ଲାଭ କରୁଥିଲେ, କିନ୍ତୁ ଆଜି ସେଇ କରୁଣା କରୁଣାଳୟ ନିଜର କରୁଣା ଦ୍ୱାରା ହିଁ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ତେଣୁ ସେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କି ସୁନ୍ଦର ଭାବରେ ଟାହିଆ, ସୋଲ ସୋଲ ଫୁଲ, କନିଅର ଫୁଲ ଏବଂ ଜୁଇ, ଜାଇ, ମଲ୍ଲି, ଏଇଥିରେ ହିଁ କି ସୁନ୍ଦର ଭାବରେ ସେଇ ଟାହିଆ ବର୍ତ୍ତମାନ ତାଙ୍କର ସୁନ୍ଦରତା ହିଁ ପ୍ରଦର୍ଶନ କରୁଛନ୍ତି। ରାଘବ ଦାସ ମଠରୁ ଯେଉଁ ଟାହିଆ ଆସିଛନ୍ତି, ଏପଟେ ଦେଖନ୍ତୁ, ସେ ଆଲଟ ଦ୍ୱାରା ହିଁ ପ୍ରଭୁଙ୍କୁ ହିଁ, ପ୍ରଭୁଙ୍କର କଷ୍ଟକୁ ହିଁ ନିବାରଣ କରୁଛନ୍ତି। ସିଏ ତ ହେଉଛନ୍ତି ଯତୋ ବା ଇମାନି ଭୂତାନି ଜାୟନ୍ତେ, ଯେନ ଜାତାନି ଜୀବନ୍ତି, ଯତ୍ ପ୍ରଭିଷ୍ୟ ଅବିବିସମ୍ବନ୍ତି ତତ୍ ବ୍ରହ୍ମ। ଯାହାଙ୍କ ଠାରୁ ସୃଷ୍ଟି, ଯାହାଙ୍କ ଠାରେ ସ୍ଥିତି, ଯାହାଙ୍କ ଠାରେ ଲୟ, ସେଇ ପ୍ରଭୁ ହିଁ ଆଜି ନିଜେ ହିଁ ନିଜେ ସୃଷ୍ଟିକର୍ତ୍ତା, ନିଜେ ସ୍ଥିତିକର୍ତ୍ତା, ନିଜେ ହିଁ ସଂହାରକର୍ତ୍ତା। ତେଣୁ ସର୍ବ ଖଲୁହିତಂ ବ୍ରହ୍ମ ଯାହା କୁହାଯାଇଛନ୍ତି, ବ୍ରହ୍ମ ହିଁ ଆଜି ବିରାଜମାନ କରିବେ। କୋଉଠି ନା ସ୍ନାନ ମଣ୍ଡପ ଉପରେ। ଏହି ସ୍ନାନ ଆଜି ପ୍ରଭୁ ରତ୍ନବେଦୀରୁ ଆସିଛନ୍ତି ସ୍ନାନ ବେଦୀକୁ। ଏହି ସ୍ନାନ ପୂର୍ଣ୍ଣିମାକୁ ଯିଏ ଦର୍ଶନ କରନ୍ତି, ଆମର ଉଲ୍ଲେଖ ରହିଛି, ପାତ୍ରେ ଗନ୍ଧାଦିକಂ କୃତ୍ୱା ଯକ୍ଷିପେତ୍ ଗରୁଡ଼ଧ୍ୱଜಂ ଜଳୈଶ୍ଚ ବିବିଧୈ ପୁଷ୍ପୈ ମୁଚ୍ୟତେ ଯମଯାତନା। ଅର୍ଥାତ୍ ଏଇ ପ୍ରଭୁଙ୍କର ଏଇ ସ୍ନାନ ଉତ୍ସବକୁ ଯିଏ ଦର୍ଶନ କରନ୍ତି, ତାଙ୍କୁ ଯମଯାତନା ହିଁ ମିଳେ ନାହିଁ। ଆଜି ହେଉଛନ୍ତି ପ୍ରକୃତି ଏବଂ ପୁରୁଷର ମିଳନ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁ ଏଇ ପ୍ରକୃତି ସହିତ ପୁରୁଷର ମିଳନ ହିଁ ହୋଇଥାଏ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ପ୍ରାକୃତ ଅପ୍ରାକୃତ ଲୀଳାକୁ ହିଁ ଦର୍ଶନ କରୁଛନ୍ତି। ସେ ସଗୁଣ, ସେ ନିର୍ଗୁଣ, ସେ ନିରାକାର ପୁଣି ସାକାର। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ପ୍ରଭୁ ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ କର ବ୍ୟକ୍ତ ଅବତରି ପ୍ରଭୁ ବ୍ୟକ୍ତ ଅବତରି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ପ୍ରଭୁ ନିର୍ଗୁଣ ସଗୁଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ପ୍ରଭୁ ବ୍ରହ୍ମ ନିରୂପଣ। ସେ ଆଦି ଅନାଦିର କାରଣ, ସେ ନିର୍ଗୁଣ, ନିରାକାର, ନିର୍ଲେପ, ନିରଞ୍ଜନ, ଶାଶ୍ୱତ, ଅପ୍ରାକୃତ, ଶୁଦ୍ଧ, ମୁକ୍ତ, ଏଇଭଳି ହେଉଛନ୍ତି ପ୍ରଭୁଙ୍କର ଏଇ ଲୀଳା। ତେଣୁ ଆଜି ପ୍ରଭୁ ସଗୁଣ ଲୀଳା ହିଁ କରୁଛନ୍ତି। ସେଇ ସଗୁଣ ଲୀଳା ମାଧ୍ୟମରେ ଭଗବାନ ନିଜେ ହିଁ ଭକ୍ତକୁ ହିଁ ଆନନ୍ଦ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କର ଏଇ ଲୀଳାକୁ ଯାହା ଆଜି ଆମର ସ୍ନାନ ଉତ୍ସବରେ ବର୍ଣ୍ଣନା କରାଯାଇଛି, କାଲି ଆମର ଚତୁର୍ଦ୍ଦଶୀ ତିଥିରେ ହିଁ ପ୍ରଭୁଙ୍କର କିଛି ନୀତିକାନ୍ତି ହୋଇଛନ୍ତି। ଏଇ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁଙ୍କର କ'ଣ ହେଉଛି ନା ସିଦ୍ଧ ବକୁଳ ମଠରୁ ଆସିଛନ୍ତି ଆମର ବକୁଳ କାଠ ଦ୍ୱାରା ହିଁ ସେନାପଟା ହିଁ ପ୍ରଭୁଙ୍କ ଠାରେ ହିଁ ଯେଉଁ ସ୍ନାନ ମଣ୍ଡପରେ ସେନାପଟା ଲାଗି ହୋଇଛନ୍ତି। କାହିଁକି ନା ପ୍ରଭୁଙ୍କର ସେଇ ସେନାପଟା ଦ୍ୱାରା ହିଁ ରୁନ୍ଧା କରାଯିବ। ରୁନ୍ଧା ହେଇ ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରଭୁଙ୍କ ପ୍ରଭୁ ସେଇ ଚକା ଉପରକୁ ବିଜେ କରିବା ପୂର୍ବରୁ ଦେଖନ୍ତୁ କି ସୁନ୍ଦର ଭାବରେ ସେଇ ଯେଉଁ ଖୁଣ୍ଟି ଲାଗିଛି, ସେ ଖୁଣ୍ଟିରେ ଯେଉଁ ସେନାପଟା ଲାଗିଛି, ତା ମଧ୍ୟରେ ପ୍ରଭୁଙ୍କର ସେଇ ନାଲି ଡୋରରେ ହିଁ ପ୍ରଭୁଙ୍କୁ ହିଁ ରୁନ୍ଧା କରାଯାଉଛି। କାରଣ ପ୍ରଭୁ ହେଉଛନ୍ତି, କାଳେ ପ୍ରଭୁଙ୍କର ଅସୁବିଧା ହେବ, ସେଥି ନିମନ୍ତେ ପ୍ରଭୁଙ୍କ ନିକଟରେ ହିଁ ସେଇ ରୁନ୍ଧା କାର୍ଯ୍ୟ ଆରମ୍ଭ ହେଉଛି ସେନାପଟା ମାଧ୍ୟମରେ। ପ୍ରଭୁ ହେଉଛନ୍ତି ଆମର ଭକ୍ତ ବିନୋଦିଆ। ସେ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସେ ନିଜେ ହିଁ ଆଜି ଦେଖନ୍ତୁ କି ସୁନ୍ଦର ଭାବରେ ଢଳି ଢଳି ଆଗକୁ ପଛକୁ ପ୍ରଭୁ ସେଇ ସମସ୍ତ ଚତୁର୍ଦ୍ଧା ମୂରତି ଆସି ଉପସ୍ଥିତ ହୋଇଛନ୍ତି, ବିଦ୍ୟମାନ ହେଉଛନ୍ତି ଏଇ ସ୍ନାନ ମଣ୍ଡପ ଉପରେ। ସ୍ନାନ ବେଦୀରେ ପ୍ରଭୁ ଆମର ବିରାଜମାନ କରୁଛନ୍ତି। ଘଣ୍ଟୁଆ ତାଙ୍କର ଘଣ୍ଟ ନିନାଦ ଧ୍ୱନିରେ ପ୍ରକମ୍ପିତ କରିବା ପାଇଁ ନିଜେ ସଜାଗ ହେଉଛନ୍ତି, କାରଣ ଘଣ୍ଟ ଘଣ୍ଟାଙ୍କର ମାଧ୍ୟମରେ ହିଁ ପ୍ରଭୁଙ୍କର ସେଇ ନାଦ ବ୍ରହ୍ମ ହିଁ ପ୍ରକମ୍ପିତ ହୁଏ। ଆଜି ବଡ଼ଦାଣ୍ଡରେ ଯେଉଁ ସ୍ନାନ ବେଦୀରେ ପ୍ରଭୁ ଆଜି ବିଦ୍ୟମାନ ହେଉଛନ୍ତି, ଅପ୍ରାକୃତ ଲୀଳାକୁ ହିଁ ଆଜି ଅବ୍ୟକ୍ତ ଲୀଳାକୁ ହିଁ ବ୍ୟକ୍ତ କରୁଛନ୍ତି। ସେଇ ପ୍ରଭୁ ଦେଖନ୍ତୁ କି ସୁନ୍ଦର ଭାବରେ ଟାହିଆ ହଲେଇ ହଲେଇ ଆସୁଛନ୍ତି। ଜଗତ ଜଗତ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଏହା ହିଁ ପ୍ରମାଣିତ କରୁଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଆମର ଭକ୍ତଗଣ ଦୂରଦର୍ଶନ ମାଧ୍ୟମରେ ବା ପ୍ରତ୍ୟକ୍ଷ ଭାବରେ ହିଁ ଦର୍ଶନ କରୁଛନ୍ତି। ଏଇ ସେବା ଦ୍ୱାରା ହିଁ ପ୍ରଭୁଙ୍କର ଆଜି ପ୍ରଭୁ ଯେଉଁ ସ୍ନାନ କରିବେ, ଏଇ ସ୍ନାନ ମାଧ୍ୟମରେ ହିଁ ପ୍ରଭୁ ଆଜି ପ୍ରଭୁଙ୍କର 108 ଗରା ଜଳରେ ହିଁ ପ୍ରଭୁ ସ୍ନାନ କରିବେ। ସାକୁନ ମନ୍ତ୍ର ଦ୍ୱାରା ହିଁ ପ୍ରଭୁଙ୍କୁ ଆଜି ସ୍ନାନ କରାଯିବ। ତେଣୁ ଏହି ପ୍ରଭୁଙ୍କର ସ୍ନାନ ଉତ୍ସବକୁ ବା ଏହି ଧାରା ବିବରଣୀକୁ ଆବାହମାନକୁ କରିବା ପାଇଁ ମୁଁ ବର୍ତ୍ତମାନ ମୋର ଅନୁଜପମ ପଣ୍ଡିତ କୃଷ୍ଣଚନ୍ଦ୍ର କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ବର୍ତ୍ତମାନ ବିଜେ ବଢ଼ିବାକୁ ଯାଉଛନ୍ତି। ପ୍ରଭୁଙ୍କୁ ଚକାରେ ରୁନ୍ଧା ଯିବାର ବ୍ୟବସ୍ଥା ହେଉଛି। ଆପଣମାନେ ଏଇ ଯେଉଁ ସ୍ନାନ ମଣ୍ଡପ ପଛପଟେ ଯେଉଁ ଯୋଡ଼ିଏ ଯୋଡ଼ିଏ ଖୁଣ୍ଟି ଦେଖୁଛନ୍ତି, ବଡ଼ ଠାକୁରଙ୍କ ପାଇଁ, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ମଝିରେ ଦେବୀ ସୁଭଦ୍ରାଙ୍କ ପାଇଁ, ଏଇ ଯେଉଁ ଖୁଣ୍ଟି ଗୁଡ଼ିକ ଏକୋଇ ପୁରୀ ଭାଷାରେ ତାକୁ ଅଞ୍ଜନୀ ଖୁଣ୍ଟି ବୋଲି କହୁଛନ୍ତି। ଏବଂ ଏଇ ଯେଉଁ ପ୍ରଭୁଙ୍କର ଦିବ୍ୟ ଟାହିଆ, ଟାହିଆ ଆନ୍ଦୋଳିତ ହେଉଛି। ପ୍ରଭୁ ଆଜି ଟାହିଆ ବିମଣ୍ଡିତ ହେଇ ଯେମିତି ରଥଯାତ୍ରାରେ ଆଗକୁ ଆସିବେ, ସେମିତି ସ୍ନାନ ପୂର୍ଣ୍ଣିମାରେ ଯେହେତୁ ସ୍ୱୟଂ ଲୀଳାରେ ମହାପ୍ରଭୁ ଆସୁଛନ୍ତି ଏବଂ ନିଜେ ହେଉଛନ୍ତି ସେ ବିଶ୍ୱ ସମ୍ରାଟ, ତେଣୁ ସମ୍ରାଟର କିରୀଟ ବା ମୁକୁଟ ବିମଣ୍ଡିତ ହେଲେ ଯାଇ ପ୍ରଭୁଙ୍କର ଆଗମନଟି ସୁଶୋଭିତ ହେବ ଏବଂ ବିଶ୍ୱବ୍ୟାପୀ ବିଶ୍ୱରୂପୀ ପ୍ରଭୁ ବିଶ୍ୱମ୍ଭରଙ୍କର ଏ ଦିବ୍ୟ ଶୋଭାକୁ ଜଗତରେ ଏବଂ ସମଗ୍ର ଭୁବନ ଚତୁର୍ଦ୍ଦଶ ଭୁବନରେ ସମସ୍ତେ ଦର୍ଶନ କରି ପବିତ୍ରିତ ହେବେ, ଆହ୍ଲାଦିତ ହେବେ। ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପର ଚକାରେ ବିଜେ କରାଯାଉଛି। ସ୍ନାନ ମଣ୍ଡପଟିର ଯେଉଁ ସଂରଚନା, ପଞ୍ଚମ ପାହାଚରେ ଏ ଚକା ତିନୋଟି ରହିଛି। ତେଣୁ ସେଇ ଚକାରେ ଯେତେବେଳେ ମହାପ୍ରଭୁ ବିଜେ କରିବେ, ତାପରେ ଯାଇ ତାଙ୍କର ରୁନ୍ଧା ଠିକ୍ ଭାବରେ ବଢ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ରୁନ୍ଧା ହେବ। ଆପଣ ଲକ୍ଷ୍ୟ କରନ୍ତୁ ଯେ ଧାଡ଼ି ପହଣ୍ଡିରେ ଆସିଲେ, କିନ୍ତୁ ବର୍ତ୍ତମାନ ଆମେ ଦର୍ଶନ କରୁଛେ ବଡ଼ ଠାକୁର ଆସୀନ ହୋଇସାରିଛନ୍ତି ଚକାରେ, ମହାପ୍ରଭୁ ଜଗନ୍ନାଥ ବସିବେ, ମା ସୁଭଦ୍ରାଙ୍କୁ ଦେଖାଯାଉ ଆମେ ଦେଖିପାରୁନାହେଁ। ଏହା ହେଉଛି ଯେ ସ୍ନାନ ମଣ୍ଡପରେ ଯେତେବେଳେ ବସିବା ପାଇଁ ହେବ, ବୈଷୟିକ ସୁରକ୍ଷା ପାଇଁ ବୈଷୟିକ ପ୍ରବିଧିରେ ଠିକ୍ ଭାବରେ ଦିଅମାନଙ୍କୁ ବସେଇବାର ଯେଉଁ ବ୍ୟବସ୍ଥା, ଉଭୟ ପାର୍ଶ୍ୱରେ ଯେଉଁ ବିଗ୍ରହ ଶ୍ରୀ ବିଗ୍ରହ ଯେଉଁମାନେ ଅପେକ୍ଷାକୃତ ଅଧିକ ବପୁଷ୍ମାନ, ସେ ବିଗ୍ରହମାନଙ୍କୁ ବସେଇ ସାରିଲା ପରେ ମଝି ଏବଂ କଡ଼ ଏକୁ ସୁରକ୍ଷିତ ଭାବରେ ଭଲ ଭାବରେ ବସେଇ ହେବ ବୋଲି ସୁଭଦ୍ରା ଦେବୀଙ୍କୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନାନ ବେଦୀରେ ଦେଖୁ। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା କଥା ଆମେ ଆଲୋଚନା କରୁଛେ, ଆଜି ତିଥିର କଥା ମଧ୍ୟ ଆମେ ଆପଣମାନଙ୍କୁ ଆଗରୁ ସୂଚନା ଦେଇଛୁ। ଆଜିର ତିଥି ଉଦୟାତ ପରିପାଲ୍ୟତେ ଯାହା କୁହାଯାଇଛି, ଉଦୟା ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ। ଶାସ୍ତ୍ରୀୟ ଧାରାରେ ଅରୁଣୋଦୟ ବେଳାୟାମ, ଅରୁଣୋଦୟ ବେଳାରେ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଯିବା କଥା। ଯେମିତି ଆମେ କହିଛେ ଯେ ଆଗରୁ ଯୁଗ ଯୁଗ ଅନୁସାରେ ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ ଆସିଛି। ସମୟକ୍ରମେ ସବୁକୁ ଦୃଷ୍ଟିରେ ରଖି ଯୁଗର ଅନୁକୂଳରେ ପ୍ରଭୁଙ୍କର କାର୍ଯ୍ୟକୁ ନିର୍ବାହ କରୁଛନ୍ତି ଶୃଙ୍ଖଳିତ ଭାବରେ ସେବକ ସମୁଦାୟ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସମାନ ଭାବରେ ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଲକ୍ଷ୍ୟ କରୁଛେ ସ୍ନାନ ମଣ୍ଡପ ଯେମିତି ଶ୍ରୀମନ୍ଦିରର ନାଟ ମଣ୍ଡପରେ 16ଟି ସ୍ତମ୍ଭ, ସେମିତି ସ୍ନାନ ମଣ୍ଡପରେ ମଧ୍ୟ 16ଟି ସ୍ତମ୍ଭ। ଏବଂ ସ୍ନାନ ମଣ୍ଡପ ମଝିଟି ଆପଣ ଫାଙ୍କା ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ଯେଉଁଠି ଶ୍ରୀଜୀଉମାନେ ବିଜେ କରୁଛନ୍ତି ଏବଂ ତାର ଚାରିପାଖରେ 14ଟି ଚାନ୍ଦୁଆ ଲାଗୁଛନ୍ତି। ସ୍ନାନ ମଣ୍ଡପରେ 14ଟି ଚାନ୍ଦୁଆ ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ସ୍ନାନ ମଣ୍ଡପ 3ଟି ବ୍ୟବସ୍ଥାରେ ତାକୁ ସୁନ୍ଦର କରାଯାଏ, ତାକୁ ଶୋଭମାନ କରାଯାଏ। ଗୋଟିଏ ହେଲା ପୁଷ୍ପ, ଗୋଟିଏ ହେଲା ପତାକା, ଗୋଟିଏ ହେଲା ବସ୍ତ୍ର। ପୁଷ୍ପଇ ପତାକଇ ବସ୍ତ୍ରଇ ଅଳଙ୍କୃତମ। ଏ ସ୍ନାନ ମଣ୍ଡପ ଇଏ 3ଟା ଜାଗାରେ ଅଳଙ୍କୃତ ହେବ। ପୁଷ୍ପରେ ଅଳଙ୍କୃତ ହେଇଛି, 14ଟି ସୁନ୍ଦର ଚାନ୍ଦୁଆ ବା ଚନ୍ଦ୍ରାତପ ଯାହାକୁ ଆମେ କହୁଛେ, ସେ ଚନ୍ଦ୍ରାତପ ବିମଣ୍ଡିତ ହେଇଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, ଦେଖନ୍ତୁ କିଭଳି ପୁଷ୍ପର ସଂରଚନା, ପୁଷ୍ପର କିଭଳି ମଣ୍ଡଣୀ, ଏବଂ ଏ ପୁଷ୍ପର ମଣ୍ଡଣୀ ଭିତରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ନାନ ମଣ୍ଡପଟି ଉଦ୍ଭାସିତ ହେଉଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। କୃତ୍ୱା ସୁଶୋଭନଂ ମଞ୍ଚଂ ପତାକାଭିରଳଙ୍କୃତಂ ସୁଦୃଢ଼ಂ ସୁଖ ସଞ୍ଚାରଂ ବସ୍ତ୍ରଇ ପୁଷ୍ପୈରଳଙ୍କୃତ। ତେଣୁ ବସ୍ତ୍ର, ପୁଷ୍ପ, ପତାକା ଏ 3ଟି ଯାକରେ ଅଳଙ୍କରଣ କରିବାର ବ୍ୟବସ୍ଥା ସ୍ନାନ ମଣ୍ଡପ ରହିଛି। ତେଣୁ ଏଥିପାଇଁ ଆମେ ଯେଉଁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଉର୍ଦ୍ଧ୍ୱରେ ଯେଉଁ ଆମେ ଦେଖିପାରୁଛେ ଚାନ୍ଦୁଆମାନ, ଏବଂ ପ୍ରଭୁ ଆଜି ଏ ଯେଉଁ ଦଣ୍ଡ ଆପଣ ଦେଖୁଛନ୍ତି, ଯାହାକୁ ବକୁଳ କାଷ୍ଠ ନିର୍ମିତ ସନ୍ନାହ ବା ସେନାପଟା ବୋଲି ଆମେ କହୁଛେ। ଏ ସେନାପଟାର କେମିତି ତିଆରି ଆରମ୍ଭ ହେବ, କେଉଁଠୁ କେମିତି ଆସିବେ ଏ କାଠ, ନା ୟାର ପରମ୍ପରା ଅନୁସାରେ ଏମାର ମଠର ଶଗଡ଼ିରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ସିଦ୍ଧ ବଳରାମ ଦେବଙ୍କର ଉଦ୍ୟାନ, ଯାହା ଆପଣ ସତ୍ୟବାଦୀର ସାକ୍ଷୀଗୋପାଳ ଅଞ୍ଚଳରେ ଯେଉଁ ସିଦ୍ଧ ବଳରାମ ଦେବ, ଯାହାଙ୍କୁ ଜଗନ୍ନାଥଙ୍କର ଅଜା ବୋଲି ଲୋକକଥାରେ କୁହାଯାଏ, ଅଜାଙ୍କ ଉଦ୍ୟାନରୁ ପଣସ ଖାଇକି ବନ୍ଧା ହେଇଥିଲେ ବୋଲି ସେ ତାର ସ୍ମରଣରେ ମହାପ୍ରଭୁ ଯେଉଁଠି ଭୋଜନ ପାଇଁ ବସିବେ ସେ ବନ୍ଧା ହେବେ। ଆପଣ ଲକ୍ଷ୍ୟ କରୁଛନ୍ତି ଏଇ ଯେଉଁ ପଟ୍ଟ ଡୋରି ଏବଂ ଏଇ ଯେଉଁ କାଠ, ଯାହାକୁ ଆମେ ସନ୍ନାହ ପଟ ବୋଲି କହୁଛେ, ଏଇଟି ହେଉଛି ସେନାପଟା। ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁଙ୍କର ବଉଳ କାଠରେ ନିର୍ମିତ ସନ୍ନାହ ପଟ୍ଟ। ସନ୍ନାହ ଶବ୍ଦର ଅର୍ଥ ହେଉଛି ସାଞ୍ଜୁ ବା ବର୍ମ, ସଂସ୍କୃତରେ ତାକୁ କୁହାଯାଏ ସନ୍ନାହ। ନହି ବନ୍ଧନେ, ନହ ଧାତୁର ଅର୍ଥ ହେଉଛି ବାନ୍ଧିବା। ତେଣୁ ଯେଉଁଥିରେ ମହାପ୍ରଭୁଙ୍କୁ ରୁନ୍ଧା କରାଯାଏ, ଯାହାକୁ ପୁରୀ ଭାଷାରେ ରୁନ୍ଧା ଆଉ ବନ୍ଧା ଦୁଇଟା ଯାକ ସମାନ। ରୁନ୍ଧ ଧାତୁ ବା ଋଣଦ୍ଧି, ଯାହାକୁ ଆମେ କହୁଛେ ରୁନ୍ଧିବା, ଆଉ ବଧନାତି, ଯାହା ଆମେ ବାନ୍ଧିବା ଅର୍ଥରେ ବ୍ୟବହାର କରୁଛେ। ତେଣୁ ଦୁଇଟା ଯାକର ସଂସ୍କୃତ ଭାଷାର ଦୁଇଟା ଯାକର କିଛି ପ୍ରଭେଦ ନାହିଁ। କେବଳ ଜୀବ ଦୃଷ୍ଟିରେ ଆମେ ବନ୍ଧନକୁ ସ୍ୱୀକାର କଲାବେଳେ ଦେବ ଦୃଷ୍ଟିରେ ରୁନ୍ଧନ ବା ରୁନ୍ଧାକୁ ସ୍ୱୀକାର କରୁ। ତେଣୁ ଏଇ ଭାବରେ ଆମେ ଯେଉଁ ସନ୍ନାହ ପଟ୍ଟ ଦେଖୁଛେ, ସେଇ ସନ୍ନାହ ପଟ୍ଟ ବା ସେନାପଟା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦିଅନ୍ତି। ତେବେ ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଦଇତା ସେବକମାନଙ୍କର ପ୍ରବେଶ ହୁଏ ଏବଂ ସେଇଠାରୁ ମାସେ ବ୍ୟାପୀ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ମାସବ୍ୟାପୀ ମହାପ୍ରଭୁଙ୍କ ସେବାରେ ଦଇତା ସେବକଙ୍କର ପ୍ରମୁଖ ଭୂମିକା ରହିଛି। ସେଇଦିନ ଯେଉଁ ତ୍ରୟୋଦଶୀ ଦିନ ସେମାନେ ମନ୍ଦିରରେ ପ୍ରବେଶ କରନ୍ତି, ଆମେ ଯେମିତି ଶ୍ରୀଅଙ୍ଗର ସୁରକ୍ଷାରେ ବଉଳ କାଠକୁ ଦେଖୁଛେ, ସେମିତି ବାହୁର ସୁରକ୍ଷାରେ ବାହୁତ୍ର ବା ବାହୁଟି କଣ୍ଟ ତାର ମଧ୍ୟ ବ୍ୟବସ୍ଥା ଅଛି। ସେଇଟା ତ୍ରୟୋଦଶୀ ଦିନ। ଚତୁର୍ଦ୍ଦଶୀ ଦିନ ସେନାପଟା, ମହାପ୍ରଭୁଙ୍କର ସେନାପଟା ଲାଗି ସାରିଲା ପରେ ପୂର୍ଣ୍ଣିମାରେ ପ୍ରଭୁଙ୍କର ଆଜି ଯେଉଁ ପହଣ୍ଡି ଆପଣମାନେ ଦେଖୁଛନ୍ତି, ସେ ପହଣ୍ଡି ଅନୁଷ୍ଠିତ ହେଉଛି। ତେବେ ଏଇ ଯେଉଁ ସେନାପଟା ଇଏ ଏମାର ମଠ ପକ୍ଷରୁ ଶଗଡ଼ି ଯାଏ, ସେଇ ଶଗଡ଼ିରେ ସେ କାଠ ଆସିବେ ଏବଂ ସେଇ କାଠରେ, ବଉଳ କାଠରେ ସେନାପଟା ତିଆରି ହେବ ଏବଂ ସେଇ ସେନାପଟା ଶ୍ରୀଅଙ୍ଗରେ ଲାଗିଲେ ପହଣ୍ଡି ସମୟରେ କୌଣସି ବିଘ୍ନ, କୌଣସି ଶ୍ରୀଅଙ୍ଗକୁ ବାଧା ବା ବିପତ୍ତିର ଆଶଙ୍କା ରହେ। ଯିଏ ଜଗତର କର୍ତ୍ତା, ଯିଏ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି, ସେବକ ଯଥା ଦେହେ ତଥା ଦେବେ ନ୍ୟାୟରେ, ସେ ମଧ୍ୟ ପ୍ରଭୁଙ୍କୁ ସମାନ ଭାବରେ, ଯେହେତୁ ସେ ନରାଧୀନ ଲୀଳା କରୁଛନ୍ତି, ଲୋକାଧୀନ ଲୀଳା କରୁଛନ୍ତି, ତେଣୁ ଲୋକଟିଏ ଯେମିତି ସାଧାରଣ ଭାବରେ କୁଆଡ଼େ ବାହାରକୁ ଗଲେ ଯେଉଁଭଳି ଭାବରେ ପ୍ରସ୍ତୁତି ରହିବା କଥା, କାଳେ ମହାପ୍ରଭୁଙ୍କର ଏ ଅଚଳ ମହାମେରୁ, ଏଡ଼େ ବଡ଼ ପ୍ରଭୁ, ଏ ବିଶାଳ ବପୁ, ଦାରୁ ନିର୍ମିତ ଶରୀର, ତାଙ୍କୁ ନେଇକି ଗଲାବେଳେ କାଳେ କୌଣସି ବିଘ୍ନ ତିଆରି ହେବ, ସେଥିପାଇଁ ସେନାପଟା ବା ସନ୍ନାହପଟ୍ଟର ବ୍ୟବସ୍ଥା ଅଛି। ଆମେ ଲକ୍ଷ୍ୟ କରୁଛେ ପଶ୍ଚାତ ଭାଗରେ ଓଲଟ ପଦ୍ମପୁଷ୍ପ। ଓଲଟ ପଦ୍ମପୁଷ୍ପ ଆପଣ ଦେଖିବେ ମହାପ୍ରଭୁଙ୍କ ସଂସ୍କୃତି ବା ପରମ୍ପରା ସହିତ ଓଲଟର ବହୁତ ସମ୍ପର୍କ ରହିଛି। ଯେତେବେଳେ ଦାରୁ ପ୍ରଥମେ ଭାସିକି ଆସିକି ବିଲ୍ୱେଶ୍ୱର ସମୀପତଃ ବେଲେଶ୍ୱରଙ୍କ ପାଖରେ ଲାଗିଲେ ବୋଲି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି, ସେଥିରେ କଲ୍ଲୋଳ ପ୍ଲବମୂଳକ, ମୂଳଟା ଭାସୁଛି କିନ୍ତୁ ସମୁଦ୍ରାନ୍ତ ପ୍ରବିଷ୍ଟାଗ୍ରହ, ସମୁଦ୍ର ଭିତରେ ତା ଅଗଟି ପଶୁଛି। ତା ଅର୍ଥ ସେ ଯେଉଁ ଦାରୁ ତାର ମୂଳଟି ଦୃଶ୍ୟମାନ କିନ୍ତୁ ଅଗ୍ରଭାଗଟି ଅଦୃଶ୍ୟ, ତା ଅର୍ଥ ଓଲଟ ଦାରୁ। ଠିକ୍ ସେଇଭଳି ମହାପ୍ରଭୁଙ୍କର ଏ ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ସ୍ନାନ ମଣ୍ଡପରେ ଚିତ୍ରକର ସେବକମାନେ ଯେଉଁ ସୁନ୍ଦର ଚିତ୍ର କରିଛନ୍ତି, ଯେଉଁ ଓଲଟ ପଦ୍ମର, ଇଏ ମଧ୍ୟ ଓଲଟ। କେହି କେହି କହନ୍ତି ରଥଯାତ୍ରାରେ ଯେଉଁ ଶୁକ ସିଏ ମଧ୍ୟ ଓଲଟ ଶୁଆ ବୋଲି, ଯଦିଓ ବାସ୍ତବିକ ଓଲଟ ଶୁଆ ସମ୍ପୂର୍ଣ୍ଣ ଭାବରେ ନୁହନ୍ତି, କିନ୍ତୁ ଏଇ ଯେଉଁ ଓଲଟ ଶବ୍ଦ କାହିଁକି ଓଲଟ ହୁଏ? ମହାପ୍ରଭୁ ହେଉଛନ୍ତି ପରବ୍ରହ୍ମ। ବ୍ରହ୍ମଙ୍କର ସଦାବେଳେ ମୂଳଟି ତତ୍ତ୍ୱ ଅନୁସନ୍ଧିତ୍ସୁମାନଙ୍କର ଜ୍ଞାତ ହେବା ପାଇଁ ସେ ମୂଳଟିକୁ କେମିତି ତତ୍ତ୍ୱଭିତ୍ତିକ ଯେଉଁମାନେ ଭକ୍ତ, ଯେଉଁମାନେ ଜ୍ଞାନୀ, ସେମାନେ ଜାଣିବା ପାଇଁ ପ୍ରୟାସ କରନ୍ତି ବୋଲି ମହାପ୍ରଭୁ ମୂଳଟିକୁ ସମସ୍ତଙ୍କ ପାଇଁ ପ୍ରଶସ୍ତ କରିଥାନ୍ତି ଯେ ମୋତେ ଚିହ୍ନ। ଅଜ୍ଞାନାଂ ଅବିଶ୍ୱାସ ଭାଜାଂ ବିଶ୍ୱାସ ହେତବେ ନିସର୍ଗାନ ମୁକ୍ତିଦୋପୀଶ ଯାତ୍ରାରମ୍ଭାନ କରୋତି ବୈ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 33 ଅଧ୍ୟାୟରେ ଏକୁ ସ୍ପଷ୍ଟ କହିଛନ୍ତି। ଯେଉଁମାନେ ଅଜ୍ଞ, ଯେଉଁମାନେ ଅବିଶ୍ୱାସୀ, ସେମାନଙ୍କୁ ଜିଜ୍ଞାସା, ତାଙ୍କ ମନ ଭିତରେ ଜିଜ୍ଞାସାର ସଞ୍ଚାର କରି ଜ୍ଞାନକୁ ବିତରଣ କରିବା ପାଇଁ ମହାପ୍ରଭୁ ସଦାବେଳେ ନିଜର ମୂଳକୁ ଉତ୍ସର୍ଗ କେମିତି ପ୍ରକୃତରେ ଭକ୍ତ ମୋତେ ଚିହ୍ନିବ। ଦାରବୀ ମୂର୍ତ୍ତିରେ ସେତି ପ୍ରତିମା ବୁଦ୍ଧିରତ୍ର ବୈ ମା ଭୂତ୍ତେ ନୃପଶାର୍ଦୂଳ ପରବ୍ରହ୍ମାକୃତି ସ୍ୱୟଂ ଇୟଂ ପରବ୍ରହ୍ମାକୃତି ନୃପଶାର୍ଦୂଳ ମା ଭୂତ, ତମର ନ ହଉ କ'ଣ ନା ପ୍ରତିମା ବୁଦ୍ଧିରତ୍ର ବୈ, ଅତ୍ର ପ୍ରତିମା ବୁଦ୍ଧି ମା ଭୂତ, ତମର ପ୍ରତିମା ବୁଦ୍ଧି ଏଠି ନ ହଉ, ଏଇ କଥା ଜଣେଇବା ପାଇଁ। ତା ଅର୍ଥ ଜ୍ଞାନକୁ ବିସ୍ତାରିତ କରିବା ପାଇଁ। ଜ୍ଞାନର ଉତ୍ସ ହେଉଛନ୍ତି ନିଜେ ପ୍ରଭୁ, ଆଉ ଜ୍ଞାନକୁ ବିସ୍ତାରିତ କରିବା ପାଇଁ ମହାପ୍ରଭୁ ନିଜେ ନିଜର ମୂଳକୁ, ଉତ୍ସକୁ ସମସ୍ତଙ୍କୁ ଜଣେଇବା ପାଇଁ ଚାହାନ୍ତି ଯେ ବାସ୍ତବରେ ଦେବତା ପରବ୍ରହ୍ମ ମୋର ସ୍ଥିତି ତମେ ଜାଣ। ଜାଣିଲେ ଜାଣ ଆତ୍ମା ଏବଂ ପରମାତ୍ମାଙ୍କୁ ଚିହ୍ନିଲେ ଯାଇ ତମର ବିକାଶ। ତେଣୁ ଏଇ ଯେଉଁ ଚିହ୍ନିବାର ପ୍ରକ୍ରିୟାରେ ହିଁ ଆପଣ ଦେଖିବେ ଏଇ ଓଲଟ ବ୍ୟବସ୍ଥାଟି ବହୁ ଭାବରେ ପ୍ରଶସ୍ତ। ଦ୍ୱିତୀୟ, ଏଠି କାହିଁକି ଓଲଟ ପଦ୍ମ ହେଲା, ଦ୍ୱିତୀୟ କାରଣଟି ଆମେ ଦେଖିବା। ମହାପ୍ରଭୁଙ୍କର ଆମେ ଦେଖୁଛେ ଯେ ଭୁଜ ହେଉଛି, ଆମେ କହୁଛେ ପଦ୍ମଭୁଜ, ନାଭି ହେଉଛି ପଦ୍ମନାଭ, ପାଦ ହେଉଛି ପଦ୍ମପାଦ, ଚକ୍ଷୁ ହେଉଛି ପଦ୍ମନେତ୍ର, ପଦ୍ମପଲାଶ ଲୋଚନ। ମହାପ୍ରଭୁଙ୍କୁ ସ୍ପର୍ଶ କରିବା ଭକ୍ତ କେଉଁଠି ଆଶ୍ରା କରେ ନା ଭକ୍ତ ଆଶ୍ରା କରେ ପ୍ରଭୁଙ୍କର ଭୁଜ ଛାଇକି, ଭକ୍ତ ଆଶ୍ରା କରେ ପ୍ରଭୁଙ୍କର ପାଦ ପଦ୍ମ। ତେଣୁ ପଦ୍ମ ଭୁଜ ଏବଂ ପାଦକୁ ସ୍ପର୍ଶ କରିବାର ଅଭିଳାଷ ତଳକୁ ନଇଁ ପଡ଼ିଛି। ଆପଣ ଦେଖିପାରୁଛନ୍ତି ଦର୍ପଣିଆ ସେବକ, ବୈରଖିଆ ସେବକ ଗୋଷ୍ଠୀର ସେମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ଏଇ ରୁନ୍ଧାରେ ସାହାଯ୍ୟ କରିବେ। ପ୍ରଭୁଙ୍କର ରୁନ୍ଧା କେମିତି ଗଳେଇକି ସେମାନେ ସୁନ୍ଦର ଭାବରେ ଚକା ଉପରେ ମହାପ୍ରଭୁ ଠିକ୍ ଭାବରେ ବିଜେ କରିବେ, ତାଙ୍କର ବ୍ୟବସ୍ଥାକୁ ବଢ଼େଇବେ। ତାଙ୍କ ସହିତ ଅନ୍ୟ ସେବକମାନଙ୍କର ମଧ୍ୟ ଭୂମିକା ରହିଛି। ତେବେ ଏଇ ଯେଉଁ ରୁନ୍ଧା ବେଳେ ମହାପ୍ରଭୁଙ୍କର ଯେଉଁ ପଦ୍ମଫୁଲଟି ତଳକୁ ଓହଳିଛି, ସେ ସୂଚେଇ ଦେଉଛି ଯେ ମୋ ପ୍ରଭୁଙ୍କର ପାଦରେ ସେ ଯେତେବେଳେ ଚାଲି ଆସନ୍ତି, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୈତ ଦୃଶ୍ୟତାଂ ଦିକ୍ଷୁ ତାବକା ସ୍ତ୍ୱୟି ଧୃତା ଶବ ସ୍ତ୍ୱାଂ ବିଚିନ୍ମତେ। ହେ ପ୍ରଭୁ, ଆପଣ ଚାଲିଗଲେ, ଯେଉଁ ଜାଗାରେ ଆପଣ ଚାଲିଯାଆନ୍ତି, ସାକ୍ଷାତ ମା ମହାଲକ୍ଷ୍ମୀଙ୍କର ପଦ୍ମ ସେଇଠି ବିକଶିତ ହେଇଯାଏ। ସତେ ଯେମିତି ଆପଣ ପହଣ୍ଡିରେ ଆସିଲେ ନାହିଁ ଯେ କେତେ ଯେ ପଦ୍ମକୁ ବିକଚ କରିଦେଲେ। ଆପଣଙ୍କର ପାଦ ପଦ୍ମରେ ସମସ୍ତଙ୍କର ମନରୂପୀ ଭ୍ରମର ସଂଲଗ୍ନ ହେଇକି ରହୁ, ସେଇଥିପାଇଁ ପଦ୍ମ ଚିହ୍ନେଇ ଦେଉଛି ଯେ ଯଦି ଶରଣକୁ ଯିବ ପାଦ ପଦ୍ମକୁ ଯାଅ, ଯଦି ଶରଣକୁ ଯିବ ତାହେଲେ ମହାପ୍ରଭୁଙ୍କ ଭୁଜ ଛାଇକି ଶରଣ, ଯେଉଁ ପଦ୍ମ ଭୁଜର ଛାଇକି। ତେଣୁ ପଦ୍ମ ପାଦ ପଦ୍ମ ଭୁଜକୁ ସ୍ପର୍ଶ କରାଇବାର ଇଙ୍ଗିତ ବା ସଂକେତକୁ ପ୍ରଶସ୍ତ କରୁଥିବା ଏ ଓଲଟ ପଦ୍ମକୁ ଆମେ ଦର୍ଶନ କରୁଛୁ। ତୃତୀୟରେ ଆପଣ ଦେଖିବେ ଓଲଟ ପଦ୍ମ ସାଙ୍ଗରେ ତାର ପଦ୍ମ ଦଳ ବି ଅଛି। ପଦ୍ମ ଦଳଟି କାହିଁକି ରହିଛି ନା ପଦ୍ମପତ୍ର ମିବାମ୍ଭସା, ଆମର ଗୋଟିଏ ନ୍ୟାୟ ଅଛି। ଆପଣ ସଂସାରରେ ରହିବେ କିନ୍ତୁ ସଂସାରୀ ହେବେ ନାହିଁ, ଆପଣ ଜଳରେ ରହିବେ କିନ୍ତୁ ଆର୍ଦ୍ର ହେବେ ନାହିଁ। ମହାପ୍ରଭୁ ସେଇ କଥାକୁ ଶିକ୍ଷା ଦେଉଛନ୍ତି ଯେ ଆପଣ ସଂସାରରେ ରୁହନ୍ତୁ କିନ୍ତୁ ସଂସାରୀ ହେବେ ନାହିଁ। ସଂସାରୀ ହେଲେ ଆସକ୍ତ ହେଇଯିବେ। ନଳିନୀ ଦଳଗତ ଜଳମତି ତରଳ ତତ୍ତ୍ୱଂ ଚିନ୍ତୟ ମତିଶୟ ଚପଳ। ଆପଣମାନେ ଏଇଥିରୁ ଜାଣିବେ ଦର୍ଶକ ବନ୍ଧୁ, ନଳିନୀ ଦଳରେ ପଦ୍ମପତ୍ରରେ ଜଳ ଯେମିତି ମୁକ୍ତା ଭଳି ପ୍ରତୀୟମାନ ହୁଏ ସିନା ପଦ୍ମପତ୍ରକୁ ଆର୍ଦ୍ର କରିପାରେ ନାହିଁ, ସେମିତି ସଂସାରର ଭୋଗ ଐଶ୍ୱର୍ଯ୍ୟ ସୁଖ ସବୁ ଆମକୁ ମିଳୁ କିନ୍ତୁ ଆମେ ଆର୍ଦ୍ର ହେଇ ଅତ୍ୟଧିକ ଆସକ୍ତ ହେଇ ବିଭୁ ମନସ୍କତାରୁ ଦୂରେଇବା ଏକଥା ଯେମିତି ସମ୍ଭବ ନୁହେଁ। ହାତ ଟେକିକି ସେଇଥିପାଇଁ ଭକ୍ତ ସମୁଦାୟ ଊର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଉଛନ୍ତି। ମହାପ୍ରଭୁ ସ୍ନାନ ମଣ୍ଡପରେ ମଞ୍ଚାସୀନ ହେଲେ। ତେଣୁ ମଞ୍ଚାସୀନ ହେଲା ପରେ ମଞ୍ଚ ସ୍ନାନ ବୋଲି ଆମେ କହୁଛେ। ଆଗରୁ ଅସ୍ଥାୟୀ କାଠର ମଞ୍ଚ ତିଆରି ହେଉଥିଲା, ବର୍ତ୍ତମାନ ସିନା ସ୍ନାନବେଦୀ, ସ୍ଥାୟୀ ସ୍ନାନବେଦୀ ତିଆରି ହେଇଛି, ସ୍ନାନ ମଣ୍ଡପ ହେଇଛି। ଆଗରୁ ମଞ୍ଚ ସ୍ନାନ ହେଉଥିଲା। ପ୍ରାଙ୍ଗ ମଞ୍ଚ ମଞ୍ଚନ କୃତ ତାଭିର୍ ଦୃଶ୍ୟତ ଜାନ ପଥି ତାଭିର୍ ଦୃଶ୍ୟତ ଏଷ ଜାନ ପଥି ମହା ଶ୍ରେଷ୍ଠୀ ମହେ ମନ୍ମହେ ପ୍ରାଗେଶ ପୁରୁଷୋତ୍ତମ ପରିଚିତ ପ୍ରାଙ୍ଗ ମଞ୍ଚ ମଞ୍ଚନ କୃତ ସା ସ୍ତ୍ରୀରାଟ ପତୟାଳୁଭି ସିତିସିତೈ ଦ୍ରାଗେ ଦ୍ରାଗସ୍ୟ ଦୃକୁଚାମରଇ ସସ୍ନେ ମାଘ ମଘାଭିଘାତି ଯମୁନା ଗାଙ୍ଗୌଭ ଯୋଗେ ଜୟା। ନୈଷଧୀୟ ଚରିତ୍ରମରେ ଶ୍ରୀହର୍ଷଙ୍କର ନୈଷଧୀୟ ମହାକାବ୍ୟମର 15 ଅଧ୍ୟାୟର 79 ନମ୍ବର ଶ୍ଲୋକ ଆପଣମାନେ ଲକ୍ଷ୍ୟ କରିବେ। ଦ୍ୱାଦଶ ଶତାବ୍ଦୀର ପୂର୍ବରୁ ମଧ୍ୟ ଏ ବର୍ଣ୍ଣନା ଦେଖିବାକୁ ମିଳୁଛି। ପ୍ରାଙ୍ଗ ମଞ୍ଚ ମଞ୍ଚନ କୃତ ମଞ୍ଚଂ ଅଞ୍ଚନ କୃତ, ଅର୍ଥାତ୍ ମଞ୍ଚକୁ ମଣ୍ଡନ କରିବା ପାଇଁ ଗତି କରୁଥିବା ସେଇ ମହାପ୍ରଭୁ। କହିଲେ କେଉଁ ଭଳି ମହାପ୍ରଭୁ ନା ପ୍ରାଗ ପୁରୁଷୋତ୍ତମ ପରିଚିତ, ପ୍ରାଗେଶ ପୁରୁଷୋତ୍ତମ ପରିଚିତ। ଇଏ ପୁରୁଷୋତ୍ତମ ଏବଂ ମଞ୍ଚ ମଞ୍ଚନ କୃତ। ଆପଣ ଦେଖିଛନ୍ତି ଚକା ଅପସର ସେବା ଗୋଟେ ଅଛି। ମହାପ୍ରଭୁଙ୍କର ପିଠି ତକିଆ ହେଉଛି ଅପସର ଏବଂ ଚକା ଟିକେ ସରୁଆ, ପିଠି ତକିଆଟି ମୋଟା। ଯେମିତି ଆପଣ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନ ଶ୍ରୀଜୀଉମାନେ ବିଜେ ହେଲା ପରେ ତାଙ୍କୁ ଆଉ ଯିବା ପାଇଁ ଟିକେ ଆରାମ ଦେବା ପାଇଁ ମହାପ୍ରଭୁ ଟିକେ ଶାନ୍ତିରେ ବସିବେ, ଆରାମରେ ବସିବେ। ଅଚଳ ମହାମେରୁ ଆଜି ଏତେ ପଥ ଅତିକ୍ରମ କରି ଘର୍ମାକ୍ତ ହେଇକି ଆସିଛନ୍ତି, ତାଙ୍କୁ ଟିକେ ଆମେ ସୁଖ ଦେବା ନାହିଁ? ଯିଏ ବିଶ୍ୱକୁ ସୁଖ ଦେଉଛନ୍ତି ତାଙ୍କୁ ତାଙ୍କ ସ୍ଥିତିରେ ସୁଖାର୍ପଣ କରିବା ପାଇଁ ଏଇ ଯେଉଁ ଚକା ଏବଂ ଅପସର, ଅପସରଟି ହେଉଛି ପିଠି ତକିଆ। ଆପଣ ଲକ୍ଷ୍ୟ କରୁଛନ୍ତି ଗୋଟେ ଚକା ଅପସର ସେବା ମଧ୍ୟ ଅଛି ଏବଂ ସେଇ ଚକା ଅପସର ସେବକଙ୍କ ଜରିଆରେ ଆମେ ଲକ୍ଷ୍ୟ କରୁଛେ ଯେ ପିଠି ତକିଆ ମହାପ୍ରଭୁ ରଖୁଛନ୍ତି। ଆଉ ଯିବେ ତେବେ ଏଇ ଯେଉଁ ସ୍ନାନ ମଣ୍ଡପର ସ୍ଥାୟୀ ସ୍ଥିତି, ଏ ସ୍ଥାୟୀ ସ୍ଥିତିଟି ଆମେ ଯାହା ଇତିହାସ ପୃଷ୍ଠାରୁ ଜାଣେ, କପିଳେନ୍ଦ୍ର ଦେବ ଯେତେବେଳେ ବାହାର ବେଢ଼ା ନିର୍ମାଣ କଲେ ସେତିକି ବେଳେ ଏ ସ୍ନାନ ମଣ୍ଡପର ନିର୍ମାଣ ହେଇଥିବା ମାଦଳା ପାଞ୍ଜିରୁ ଜଣାପଡ଼େ। ଏବଂ ବୀରକିଶୋରୀ ଦେବ ଯେତେବେଳେ 1737ରୁ 1780, ଆପଣ ମାଦଳା ପାଞ୍ଜିରୁ ଯାହା ସଂଗୃହୀତ ତଥ୍ୟ ଅନୁସାରେ 1737ରୁ 1780ରେ କଳା ମୁଗୁନି ପଥର ସେ ସ୍ନାନ ମଣ୍ଡପରେ ସେ ବିଛେଇଥିଲେ ବୀରକେଶରୀ ଦେବ। ସ୍ନାନ ମଣ୍ଡପର ପହୁଣ୍ଡ ପଥର ଆପଣ ଦେଖିବେ ଉତ୍ତର ପଟେ ଆଉ ଦକ୍ଷିଣ ପଟେ 7 ଏବଂ 8, ଦକ୍ଷିଣ ପଟେ 7ଟି, ଉତ୍ତର ପଟେ 8ଟି, 15ଟି ପାହାଚ ଅଛି। 7 ମିଶାଣ 8 15। ଆଜି ତିଥିର ସଂଖ୍ୟା ମଧ୍ୟ 15। ମହାପ୍ରଭୁ 13ଟି ଜିନିଷର ମଙ୍ଗଳାର୍ପଣକୁ ଗ୍ରହଣ କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କର୍ତ୍ତା ପଞ୍ଚଦଶୀରେ 15ଟି ଏ ପାହାଚକୁ ପୁରସ୍କୃତ କରିବେ। ଗଲାବେଳେ ଦକ୍ଷିଣ ପଟୁ ଚଢ଼ିବେ, ଓହ୍ଲେଇଲା ବେଳେ ଉତ୍ତର ପଟୁ ବାହାରିବେ। ତେଣୁ ଏ ଯେଉଁ ପଞ୍ଚଦଶ, ଏ ଯେଉଁ ସୁନ୍ଦର ସଂରଚନା, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଇଏ ସବୁକୁ ମିଶାଇଲେ ପ୍ରଭୁ ଯେ ପ୍ରତ୍ୟେକ ସଂଖ୍ୟାକୁ ଗୁରୁତ୍ୱ ଦିଅନ୍ତି। ସେଇଥିପାଇଁ ବିଦ୍ୱାନମାନଙ୍କୁ କୁହାଯାଏ ସଂଖ୍ୟାବାନ। ସଂଖ୍ୟାବାନ ଅର୍ଥ ବିଦ୍ୱାନ। ମହାପ୍ରଭୁ ପ୍ରତ୍ୟେକ ସଂଖ୍ୟାକୁ ଗୁରୁତ୍ୱ ଦିଅନ୍ତି। ଆପଣ ସବୁ ସଂଖ୍ୟାରେ ସେ ଚତୁର୍ଦ୍ଧା ମୂର୍ତ୍ତି, ପୁଣି ତ୍ରି ଦାରୁମୂର୍ତ୍ତି ବିଜେ କରୁଛନ୍ତି। ତାଙ୍କୁ ତ୍ରୟୀ, ବେଦକୁ ତ୍ରୟୀ ଯାହାକୁ ଆମେ ସେ ସ୍ତୁତି କରୁଛନ୍ତି। ଏଇଭଳି ସଂଖ୍ୟାର ବହୁ ଭାବରେ ବ୍ୟବହାର ହେଇଛି। ତେବେ ଏଇ ଯେଉଁ ସ୍ନାନ ମଣ୍ଡପର ଚିତ୍ର ଆପଣ ଲକ୍ଷ୍ୟ କରୁଛନ୍ତି, ସ୍ନାନ ମଣ୍ଡପର ଦୈର୍ଘ୍ୟ ଆଉ ପ୍ରସ୍ଥ ଇଏ ବର୍ଗାକାର ପୀଠ ପ୍ରାୟ ସମାନ, 75 ଫୁଟ ଲେଖେ ସ୍ନାନ ମଣ୍ଡପର ଦୈର୍ଘ୍ୟ, କିଛି ଜାଗାରେ 54 ଫୁଟ 6 ଇଞ୍ଚ ବୋଲି ମଧ୍ୟ ଲେଖା ହେଇଛି। ତେବେ ବର୍ଗାକାର, ମୋଟାମୋଟି ସ୍ନାନ ମଣ୍ଡପଟି ବର୍ଗାକାର କ୍ଷେତ୍ର, ଏହା ନିଃସନ୍ଦେହ। ସ୍ନାନ ମଣ୍ଡପର ଆମେ ଯେମିତି କହୁଥିଲେ ଯେ 7 ଆଉ 8, ଉତ୍ତର ପଟେ 8, ଦକ୍ଷିଣ ପଟେ 7, 7 8 15ଟି ପାହାଚ। ଏବଂ ସ୍ନାନ ମଣ୍ଡପର ପଞ୍ଚମ ପାହାଚରେ ଶ୍ରୀଜୀଉମାନଙ୍କର ଆମେ ସୂଚନା ଦେଇସାରିଛୁ। ଯେଉଁ ଯେଉଁ ଚକା ଅଛି ଯେଉଁଠି ମହାପ୍ରଭୁ ବସିବେ ସେ ଚକାଟି ସ୍ନାନ ମଣ୍ଡପର ପଞ୍ଚମ ପାହାଚ। ସ୍ନାନ ମଣ୍ଡପର ଉଚ୍ଚତା ଆନନ୍ଦ ବଜାରର ଭୂଇଁରୁ 11 ଫୁଟ ଏବଂ ଯେଉଁଠି ମହାପ୍ରଭୁ ବିଜେ କରୁଛନ୍ତି ତା ଉପରକୁ ତାଙ୍କର ଯେଉଁ ସ୍ନାନ ମଣ୍ଡପର ଶେଷ ଭାଗଟି ସିଏ ପ୍ରାୟ 10 ଫୁଟରୁ ଉପରକୁ, ତା ଅର୍ଥ ପ୍ରାୟ 22 ଫୁଟ। ସମୁଦାୟ ଉଚ୍ଚତାକୁ ଯଦି ଆପଣ ନିର୍ଣ୍ଣୟ କରିବେ ପ୍ରାୟ 22 ଫୁଟ। ତେଣୁ ଯେମିତି 22 ପାବଚ୍ଛର ଗୁରୁତ୍ୱ ରହିଛି, ସେମିତି ସ୍ନାନ ମଣ୍ଡପର ଏଇ ଯେଉଁ ଉଚ୍ଚତାର ମଧ୍ୟ 22 ସଂଖ୍ୟାର ଗୁରୁତ୍ୱ ରହିଛି। ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ବଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଏଇ ସ୍ନାନ ମଣ୍ଡପର ଉଚ୍ଚତା ରତ୍ନବେଦୀର ଉଚ୍ଚତା ସହିତ ସମାନ। ମହାପ୍ରଭୁ ରତ୍ନବେଦୀରେ ବସିଲେ ଯେଉଁ ଉଚ୍ଚତାରେ ବସନ୍ତି, ସ୍ନାନ ବେଦୀରେ ସେଇ ଉଚ୍ଚତାରେ ବସନ୍ତି ବୋଲି ମଧ୍ୟ କୁହାଯାଉଛି। ଏବଂ ଆମେ ଯେଉଁ ବାହାର ବେଢ଼ା କଥା କହୁଥିଲେ, କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ବାହାର ବେଢ଼ା ନିର୍ମାଣ ହେଲାବେଳେ ଏଇ ଯେଉଁ ସ୍ନାନ ମଣ୍ଡପଟି ତାର ରୂପରେଖ ପାଇଲା। ପୂର୍ବରୁ ଯଦିଓ ମଞ୍ଚ ସ୍ନାନ ହେଉଥିଲା। ସେପଟେ ଶ୍ରୀମନ୍ଦିର ଭିତରେ ଆମର ଗୋଟିଏ ମୁଖ୍ୟ କାର୍ଯ୍ୟ, ଯାହା ଆଜି ଦିନର କାର୍ଯ୍ୟ, ଗତକାଲି ଦୟଣାମାଳି ସେବକମାନଙ୍କ ଜରିଆରେ ଯେଉଁ ସୁନା କୂଅ, ଶୀତଳା ଠାକୁରାଣୀଙ୍କ ସମ୍ମୁଖସ୍ଥ ସୁନା କୂଅ ଯାହାକୁ ଆମେ କହୁଛେ, ସେ ସୁବର୍ଣ୍ଣ କୂପ ଉଝୁଳା ହେଇଥିଲା। ଆଜି ସକାଳୁ ପୂଜାପଣ୍ଡା ସେବକ ତାଙ୍କୁ ସେ ଜଳକୁ ସଂସ୍କାରିତ କରି ପଞ୍ଚୋପଚାର ପୂଜା କରିବେ, ସଂସ୍କାରିତ କରିବେ। ଆପଣ ଦେଖନ୍ତୁ, ଥରେ କୂପ ଜଳ ସଂସ୍କାରିତ ହେଉଛନ୍ତି, କୂପ ଜଳ ଆସିକି ଯେତେବେଳେ ଅଧିବାସ ଘରେ ରହୁଛନ୍ତି, ସେଠି ଅଧିବାସିତ ହେଉଛନ୍ତି। ଅଧିବାସିତ ଜଳ ପୁରାପୁରି ଶୁଦ୍ଧପୂତ ଭାବରେ ସ୍ନାନ ମଣ୍ଡପକୁ ଅଣା ହେଉଛନ୍ତି, ସେଠି ପୁଣି ଷୋଡ଼ଶ ଉପଚାରରେ ଜଳ ପୂଜା କରୁଛନ୍ତି। ଆପଣ ଭାବନ୍ତୁ, ଜଳ ପୂଜାର ଯେଉଁ ସୁନ୍ଦର ବ୍ୟବସ୍ଥା, ବର୍ତ୍ତମାନ ପୃଥିବୀ ଯେଉଁ ଜଳ ସଙ୍କଟକୁ ଆମେ ଆଶଙ୍କା କରୁଛେ ପୃଥିବୀରେ, ମହାପ୍ରଭୁ ତାକୁ ସୂଚେଇ ଦେଉଛନ୍ତି ଯେ ଜଳ ଆମର ପୂଜ୍ୟ, ଜଳ ଆମର ବନ୍ଦନୀୟ, ଆଉ ଜଳ ହିଁ ଜୀବନ। ସେଇଥିପାଇଁ ପୟଃ କୀଲାଳମ ଅମୃତମ ଜୀବନଂ ଭୁବନଂ ବନମ, ଜଳର ଯେତୋଟି ନାମକରଣ ପର୍ଯ୍ୟାୟବାଚ ଭାବରେ କୋଷ ଗ୍ରନ୍ଥମାନଙ୍କରେ ଉପଲବ୍ଧ, ତା ଭିତରୁ ଜୀବନ ଗୋଟିଏ। ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଜୀବନାଧାର ମୂର୍ତ୍ତି। ସେଇ ଜୀବନାଧାର ମୂର୍ତ୍ତି ପ୍ରଭୁ ଜଳକୁ ଅଙ୍ଗୀକୃତ କରିବା ପୂର୍ବରୁ ଯେଉଁ ବିଧିବିଧାନର ବ୍ୟବସ୍ଥା କରିଛନ୍ତି, ତାହା ଜଳର ଗୌରବକୁ ବଢ଼ଉଛି। କାହିଁକି ଜଳର ଗୌରବ ଆମ ପାଇଁ ଆହୁରି ଆବଶ୍ୟକ, ତାହା ମଧ୍ୟ ବିଚାର। ଯେତେବେଳେ ସୃଷ୍ଟି ହୁଏ ତାକୁ କୁହାଯାଏ କ୍ରମ, ଯେତେବେଳେ ବିଲୟ ହୁଏ ତାକୁ କୁହାଯାଏ ବ୍ୟୁତ୍କ୍ରମ। କ୍ରମେଣ ସୃଷ୍ଟି ବ୍ୟୁତ୍କ୍ରମେଣ ବିଲୟ, ସୃଷ୍ଟି କ୍ରମରେ ହେବ। ଆକାଶାତ ଆକାଶାଦ ବାୟୁ, ବାୟୁରଗ୍ନି, ଅଗ୍ନି ଆପଃ, ଅଦଭ୍ୟ ପୃଥିବୀ। ଏ ପାଞ୍ଚ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ଆପଣମାନେ ଏଇ ଯେଉଁ କ୍ରମରେ ଯଦି ଲକ୍ଷ୍ୟ କରିବେ, ଜଳରୁ ହିଁ ପୃଥିବୀର ସୃଷ୍ଟି। ଆଉ ଯେତେବେଳେ ପୃଥିବୀର ବିଲୟ ହେବ, ବ୍ୟୁତ୍କ୍ରମ ହେବ, ସେତେବେଳେ କେଉଁଠି ବିଲୟ ହେବ ନା ସେଇ ପୃଥିବୀ ପଶିବ ଜଳରେ, ଜଳ ପଶିବ ଅଗ୍ନିରେ, ଅଗ୍ନି ପଶିବ ବାୟୁରେ, ବାୟୁ ପଶିବ ଆକାଶ। ତେଣୁ ଏଇ ଯେଉଁ ବ୍ୟୁତ୍କ୍ରମେଣ ବିଲୟ କ୍ରମେଣ ସୃଷ୍ଟି, ଏକୁ ଲକ୍ଷ୍ୟ କରି ମହାପ୍ରଭୁ ପୃଥିବୀସ୍ଥ ଆମମାନଙ୍କର ଜୀବଜଗତର ପୃଥିବୀସ୍ଥ ଜୀବମାନଙ୍କୁ ସେ ସୂଚେଇ ଦେଉଛନ୍ତି ଯେ ଜଳ ହେଉଛି ଆମର ବନ୍ଧୁ। ଆଉ ସେ ଜଳ ମହାପ୍ରଭୁଙ୍କ କୃପା ହେଲେ ହିଁ ଜଳ ନିୟନ୍ତ୍ରିତ ହୁଏ, ଜଳ ସଂରକ୍ଷିତ ହୁଏ। ଜଳର ଯଦି ଆମେ ସଂରକ୍ଷଣ ନ କରିବା, ଜୀବନ ବିପର୍ଯ୍ୟସ୍ତ ହେବ। ଏଇ କଥାକୁ ସୂଚେଇ ଦେଉଛନ୍ତି ପ୍ରଭୁ। ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଯେତେବେଳେ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେଉଛନ୍ତି, ତା ପୂର୍ବରୁ ଜଳ ପୂଜାର ବିସ୍ତର ସବିସ୍ତର ବିଧି ବ୍ୟବସ୍ଥା କରାଯାଇଛି। ସେପଟେ ଶ୍ରୀମନ୍ଦିର ଭିତରେ ପ୍ରଥମେ ମୁଦ୍ରହସ୍ତ ସେବକ, ପୂଜାପଣ୍ଡା ସେବକ ସଂସ୍କାରିତ କଲା ପରେ ମୁଦ୍ରହସ୍ତ ସେବକ ପ୍ରଥମ ଜଳ ଉତ୍ତୋଳନ କଲେ। ମୁଦ୍ରହସ୍ତ ସେବକଙ୍କ ପରେ ସୁନା ଗୋସେଇଁ ସେବକ, ସୁନା ଗୋସେଇଁ ହେଉଛନ୍ତି ସ୍ମାର୍ତ ସେବକ, ସ୍ମାର୍ତ ବ୍ରାହ୍ମଣ ସେବକ। ସୁନା ଗୋସେଇଁ ମଠ, ଦର୍ପଣୀ ମଠ, ଯୋଡ଼ିଏ ମଠ ଆପଣ ତାଙ୍କର ଦେଖିବେ। ସୁନା ଗୋସେଇଁ ସେବକଙ୍କର ଆଜି ମୁଖ୍ୟ କାର୍ଯ୍ୟ ହେଉଛି ସେମାନେ ମୁଦ୍ରହସ୍ତଙ୍କ ସହିତ ସେ ଜଳ ଉତ୍ତୋଳନରେ ସାହାଯ୍ୟ କରିବେ। ସେଥିପାଇଁ 2ଟା କୂଅ ଦଉଡ଼ି, 16ଟି ହାଣ୍ଡି ତାଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଏ ଏବଂ ସେଇଥିରେ ସେମାନେ ପାଣି ବୋହିକି କେଉଁଠି ନେଇକି ଥୋଇବେ ନା ଅଧିବାସ ଘରେ। ସେ କାର୍ଯ୍ୟ ବଡ଼ ଠାକୁର ବସି ସାରିଲା ପରେ ସ୍ନାନ ବେଦୀରୁ ସେ କାର୍ଯ୍ୟ ବଢ଼ୁଥିବ। ତେଣୁ ସେ କାର୍ଯ୍ୟ ବଢ଼ିବା ସେପଟେ, ଏପଟେ ସ୍ନାନ ମଣ୍ଡପରେ ମହାପ୍ରଭୁମାନଙ୍କର ଯେଉଁ ରୁନ୍ଧା କାର୍ଯ୍ୟ ଇଏ ମଧ୍ୟ ବଢ଼ୁଛନ୍ତି। ଆମେ ସୂଚନା ଦେଉଥିଲେ ଯେ ଆଜି ତିଥିର ଗୁରୁତ୍ୱ। ଆମର ଗ୍ରହ, ନକ୍ଷତ୍ର, ତିଥି ଆଉ ବାର ଚାରିଟା ମିଶିଲେ ଚତୁଷ୍ପାଦ ଯୋଗ ବୋଲି କୁହାଯାଏ। ଚତୁଷ୍ପାଦ ଯୋଗ ଯଦି ହୁଏ, ତାହେଲେ ଜ୍ୟେଷ୍ଠୀ ବା ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଆମେ କହେ ମହାଜ୍ୟେଷ୍ଠୀ। କିନ୍ତୁ ଚତୁଷ୍ପାଦ ଯୋଗରୁ ଗୋଟିଏ ପାଦ ଯଦି ଘଟିଗଲା, ସେଇଠି ହେବ ଜ୍ୟେଷ୍ଠୀ, କିନ୍ତୁ ମହାଜ୍ୟେଷ୍ଠୀ ହେବ। ମହାଜ୍ୟେଷ୍ଠୀର ରାଶି ଗ୍ରହ, ନକ୍ଷତ୍ର ଏବଂ ତିଥିବାରର ଗୋଟିଏ ସୁନ୍ଦର ସମନ୍ୱିତ ବ୍ୟବସ୍ଥା ଆମ ଆଗରେ ରଖାଯାଇଛି। କ'ଣ କୁହାଯାଉଛି ଯେ ଗୁରୁରୈନ୍ଦ୍ରେ ତଥା ଚନ୍ଦ୍ର ପ୍ରାଜାପତ୍ୟଗତେ ରବୌ ପୌର୍ଣ୍ଣମାସୀ ଗୁରୁରିନ୍ଦ୍ରା ଗୁରୁର୍ଜ୍ୟେଷ୍ଠୀ ମହାଜ୍ୟେଷ୍ଠୀତି କୀର୍ତ୍ତିତା। କ'ଣ କୁହାଗଲା ନା ବୃହସ୍ପତି ଏବଂ ଚନ୍ଦ୍ର ଇଏ ରହିବେ ଜ୍ୟେଷ୍ଠା ନକ୍ଷତ୍ରରେ, ରବି ରହିବେ ରୋହିଣୀ ନକ୍ଷତ୍ର, ପୂର୍ଣ୍ଣିମା ତିଥି ହେଇଥିବ, ଗୁରୁବାର ହେଇଥିବ, ତେବେ ଯାଇ ମହାଜ୍ୟେଷ୍ଠୀ। ଯଦି ଗୁରୁବାର ମହା ନହେଲା, ଗୋଟିଏ ବାର ଯଦି କମିଗଲା, ତାହେଲେ ମଧ୍ୟ ମହାଜ୍ୟେଷ୍ଠୀ ହେବନି, ଜ୍ୟେଷ୍ଠ ହେଇପାରିବ, ଜ୍ୟେଷ୍ଠୀ ହେଇପାରିବ, କିନ୍ତୁ ମହାଜ୍ୟେଷ୍ଠୀ ହେବା ପାଇଁ ଗୁରୁବାରର ଆବଶ୍ୟକତା ଅଛି। ତା ଅର୍ଥ ଚତୁଷ୍ପାଦ ଯୋଗରେ ଯେଉଁ ଜ୍ୟେଷ୍ଠୀ ତାକୁ କୁହାଯାଏ ମହାଜ୍ୟେଷ୍ଠୀ। ଜ୍ୟେଷ୍ଠୀ, ଆଷାଢ଼ୀ, ମାଘୀ, ପୂର୍ଣ୍ଣିମାକୁ କୁହାଯାଏ ଏଇ ନାଁରେ। ମାସର ପୂର୍ଣ୍ଣିମା ବା ଶେଷ ଦିନଟି ଦୀର୍ଘଇକାର ହେଇଯାଏ ମାଘ, ମାଘୀ, ଆଷାଢ଼, ଆଷାଢ଼ୀ, ଜ୍ୟେଷ୍ଠା, ଜ୍ୟେଷ୍ଠ, ଜ୍ୟେଷ୍ଠୀ, ବୈଶାଖ, ବୈଶାଖୀ। ତେଣୁ ଆଷାଢ଼ୀ କନଖଳେ ଚୈବ ବୈଶାଖ, ଆପଣଙ୍କର ଆଷାଢ଼ ମାସଟା କନଖଳରେ ପ୍ରସିଦ୍ଧ। ଆଉ ଶ୍ରାବଣୀ କେଦାରେ ଶ୍ରାବଣୀ ତଥା କେଦାର କ୍ଷେତ୍ରରେ ଶ୍ରାବଣ ମାସର ପ୍ରସିଦ୍ଧି ରହିଛି। ସେମିତି ପୁରୁଷୋତ୍ତମ କ୍ଷେତ୍ରରେ ଜ୍ୟେଷ୍ଠୀ ପୁରୁଷୋତ୍ତମେ, ଜ୍ୟେଷ୍ଠ ମାସର ପ୍ରାଧାନ୍ୟ ରହିଛି ପୁରୁଷୋତ୍ତମ କ୍ଷେତ୍ରରେ। ତେବେ ଆପଣ ଯଦି 1900 ମସିହାରୁ 2022 ଆଜି ତାରିଖ ପର୍ଯ୍ୟନ୍ତ ଦେଖିବେ, ସମୁଦାୟ ମାତ୍ର 9 ଥର ମହାଜ୍ୟେଷ୍ଠୀ ଯୋଗ ପଡ଼ୁଛି। ତା ତାରିଖ ମଧ୍ୟ ଆପଣଙ୍କ ଆଗରେ ଆମେ ରଖିବା। ମହାଜ୍ୟେଷ୍ଠୀ ଯୋଗ କେଉଁ ମସିହାରେ କେମିତି ପଡ଼ିଥିଲା ଆପଣମାନେ ଜାଣି ରଖିବା ଦରକାର ଦର୍ଶକ ବନ୍ଧୁ। ଇଏ ଗୋଟିଏ ବିରଳ ସଂଯୋଗ ଯେଉଁଥିରେ ଚତୁଷ୍ପାଦ ଯୋଗର ବ୍ୟବସ୍ଥା ରହିଛି। 1912 ମସିହାରେ, 1900 ମସିହାରୁ 2022, 1900 ମସିହାରେ 30/5/1912 ଗୁରୁବାର ପଡ଼ିଥିଲା। ସେଦିନ ମହାପ୍ରଭୁଙ୍କର ମହାଜ୍ୟେଷ୍ଠୀ ଅନୁଷ୍ଠିତ ହୋଇଥିଲା। 1948, 1912 ପରେ 1948, 9/6/1948 ଗୁରୁବାର ପଡ଼ିଥିଲା। ତାପରେ 1960ରେ 9/6/1960 ଗୁରୁବାର ପଡ଼ିଥିଲା। 1987ରେ 11/6/1987 ଗୁରୁବାର ପଡ଼ିଥିଲା। 1991 27/6/1991 ଗୁରୁବାର। 1994 23/6/1994 ଗୁରୁବାର। 2004 3/6/2004 ଗୁରୁବାର। 2018 28/6/2018 ନିକଟରେ 2018, ତାପରେ 2021 24/6/2021, ଏଇ ଦୁଇଟି ଆମେ ମହାଜ୍ୟେଷ୍ଠୀ ବା ଚତୁଷ୍ପାଦ ଯୋଗର ଜ୍ୟେଷ୍ଠୀ ମହାଜ୍ୟେଷ୍ଠୀକି ଦେଖିଛେ ବା ଦର୍ଶନ କରିଛେ। ତେଣୁ ଆଜି ଯେହେତୁ ମଙ୍ଗଳବାର, ତେଣୁ ଜ୍ୟେଷ୍ଠୀ, କିନ୍ତୁ ମହାଜ୍ୟେଷ୍ଠୀର ଯେଉଁ ଚତୁଷ୍ପାଦ ଯୋଗ ଆଜି ନାହିଁ। କିନ୍ତୁ ମହାପ୍ରଭୁଙ୍କର ଇଏ ଦିବ୍ୟ ଯେଉଁ ମହାଜ୍ୟେଷ୍ଠୀ ବା ଜ୍ୟେଷ୍ଠୀ, ୟାକୁ ପାଳନ କରିବା ପାଇଁ ଯେଉଁ ପରିବେଶର ଆବଶ୍ୟକତା ଅଛି, ଆପଣ ଦେଖନ୍ତୁ ସୂର୍ଯ୍ୟ ମଧ୍ୟ ପ୍ରକାଶ ବେଶୀ ପରିମାଣରେ ପକେଇ ନାହାନ୍ତି। ଆମେ ଲକ୍ଷ୍ୟ କରୁଛେ ଆକାଶ ସ୍ୱଚ୍ଛ ଅଛି, ନିର୍ମଳ ଅଛି, କିନ୍ତୁ ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ତାପ, କାହିଁକି ପ୍ରଚଣ୍ଡ ତାପ ସୂର୍ଯ୍ୟଙ୍କର ହ୍ରାସ ପାଏ? ଆପଣ ଦେଖିବେ ହରି ଆଉ ହରଙ୍କର ଉତ୍ସବ ଗୁଡ଼ିକ ସବୁ ଏଭଳି ଭାବରେ ସଂଯୁକ୍ତ ହେଇଛନ୍ତି। ଯେତେବେଳେ ହରଙ୍କର ଶୀତଳତା ଆସିବ, ହରିଙ୍କର ଶୀତଳତା ଆସିବ। ଯେତେବେଳେ ହରି ଶୟନ ହେବ, ହର ଶୟନ ତାପରେ ପରେ ହେବ। ଏଇଭଳି ଗୋଟିଏ ହରିହର ଅଭେଦ ପରିକଳ୍ପନା ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ଲକ୍ଷ୍ୟ କରିଛେ ଯେ ଶୀତଳ ଷଷ୍ଠୀ ଯେତେବେଳେ ହେଇଥାଏ, ଶୀତଳ ଷଷ୍ଠୀରେ ହରଙ୍କର ଶୀତଳତା ମା ପାର୍ବତୀ ପ୍ରକୃତି ସ୍ୱରୂପିଣୀ ପାର୍ବତୀଙ୍କ ସହିତ ମହାଦେବଙ୍କର ଶୁଭ ପର୍ବ ପଞ୍ଚମୀ ତିଥିରେ ଏବଂ ନଗର ପରିକ୍ରମା ଷଷ୍ଠୀ ତିଥି। ତେବେ ହର ଯେତେବେଳେ ଜଳଧାରା ପ୍ରିୟ ହର, ଜଳଧାରା ପ୍ରିୟ ହର ଯେତେବେଳେ ଶୀତଳ ହେଇଗଲେ, ଆଉ ହରି ହେଉଛନ୍ତି ସାକ୍ଷାତ ତରଳ ନାରାୟଣ। ଆପୋ ନାରା ଇତି ପ୍ରୋକ୍ତା, ଆପ ନାର ଶବ୍ଦର ଅର୍ଥ ହେଉଛି ଜଳ, ନାର ଯାହାର ଅୟନ ସେ ହେଉଛନ୍ତି ନାରାୟଣ। ତେଣୁ ଆପୋ ନାରା ଇତି ପ୍ରୋକ୍ତା ନ୍ୟାୟରେ ଯିଏ ସାକ୍ଷାତ ନାରାୟଣ, ଯିଏ ଜଳତତ୍ତ୍ୱର ପ୍ରତିଷ୍ଠାପକ, ସିଏ ଶୀତଳ ନହେଲେ ପୃଥିବୀ କେମିତି ଶୀତଳ ହେବ? ତେଣୁ ଆଜି ଯେହେତୁ ମହାପ୍ରଭୁ ସ୍ନାନ କରିବେ, ଶୀତଳତା ସମଗ୍ର ପୃଥିବୀରେ ଆଜିଠାରୁ ଆରମ୍ଭ ହେବ। ଜ୍ୟେଷ୍ଠ ବା ନିଦାଘର ଆଜି ହେଉଛି ଅନ୍ତିମ ଦିବସ, କାଲିଠାରୁ ଆଷାଢ଼ସ୍ୟ ପ୍ରଥମ ଦିବସ। ମେଘମାଶ୍ଲିଷ୍ଟ ସାନୁ ବପ୍ର କ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟଂ ଦଦର୍ଶ, ଯାହାକୁ ମହାକବି କାଳିଦାସ ମେଘଦୂତରେ ପରିଷ୍କାର ଲେଖିଛନ୍ତି। ତେଣୁ ଆଷାଢ଼ସ୍ୟ ପ୍ରଥମ ଦିବସ ଆମର ଯଦି ପୂର୍ଣ୍ଣିମାନ୍ତ ମାସ ଆମେ ହିସାବ କରିବା, ଆସନ୍ତା କାଲିଠାରୁ ପ୍ରତିପଦ ଆରମ୍ଭ ହୋଇଯିବେ। ତେଣୁ ଆଷାଢ଼ସ୍ୟ ପ୍ରଥମ ଦିବସ ପୂର୍ବରୁ ମହାପ୍ରଭୁ ଶୀତଳ ହେବେ। ହର ହେଇଥିଲେ ହରି ହେବେ, ଏବଂ ଏଇ କ୍ରମରେ ଶୀତଳତା ପୃଥିବୀକି ଆଶ୍ଳେଷ ଦେବ, ଶୀତଳତା ପୃଥିବୀରେ ପ୍ରଭାବ ପକାଇବ ଏବଂ ସମସ୍ତ ପୃଥିବୀସ୍ଥ ବା ଭୁବନର ସମସ୍ତ ଜୀବ ଯେଉଁମାନେ ତ୍ରାହି ତ୍ରାହି ଡାକୁଥିଲେ ରୌଦ୍ର ତାପର ପ୍ରଚଣ୍ଡତାରେ, ସେଇମାନେ ଆଜି ମହାପ୍ରଭୁଙ୍କୁ ଶୀତଳ କରିବା ସହିତ ନିଜେ ମଧ୍ୟ ଶୀତଳ ହେବେ। ତେଣୁ ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ବଢ଼ୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଘଣ୍ଟନାଦ, ଇଏ ଘଣ୍ଟନାଦର ସ୍ୱାତନ୍ତ୍ର୍ୟ ରହିଛି। ଯେତେବେଳେ ପହଣ୍ଡିରେ ଆସୁଥିଲେ ସେମାନେ ଅଣ୍ଟାକୁ ହଲଉଲେ, ନତୋନ୍ନତ କଟି ତଟି, ନତୋନ୍ନତ ନଉଥିବ ପୁଣି ଉନ୍ନତ ହେଉଥିବ। କିନ୍ତୁ ମହାପ୍ରଭୁ ବସିଲେ ତ ସମଗ୍ର ଜଗତକୁ ଜଣେଇ ଦିଆଗଲା ଯେ ମହାପ୍ରଭୁ ଆସୀନ ହେଲେଣି, ଜଗତର ନାଥ ଆସୀନ ହେଲେଣି। ପତିତ ପାବନ ଅର୍ଥେ ସେ ବର୍ତ୍ତମାନ ସ୍ନାନ ମଣ୍ଡପରେ ଆସୀନ। ଆସନ୍ତୁ ତାଙ୍କୁ ଦର୍ଶନ କରିବା, ତାଙ୍କ କରୁଣା ଭିକ୍ଷା କରିବା, ଏଇ ନିନାଦରେ ସେମାନେ ଜଣେଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟଙ୍କୁ ମୁଁ ନିବେଦନ ଜଣାଉଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାର ଏହି ବିଶେଷ ଲଗ୍ନରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁଭଳି ଭାବରେ ଅପେକ୍ଷା ରଖିଛନ୍ତି, ମହାପ୍ରଭୁଙ୍କର ସ୍ନାନ ବେଦୀରେ ଯେଉଁ ନୀତିକାନ୍ତି ବଢ଼ୁଛନ୍ତି ତାକୁ ମଧ୍ୟ ସନ୍ଦର୍ଶନ କରି ଅଭିଭୂତ ହେଉଛନ୍ତି। ସେବାୟତମାନଙ୍କର ନିରଳସ ସେବା ନିଷ୍ପାଦନରେ ମହାପ୍ରଭୁ ନିଜେ ଆଜି ଯିଏ ଅଚଳ ମହାମେରୁ ସେ ଆଜି ସଚଳ ହୋଇ ସ୍ନାନ ମଣ୍ଡପରେ ବିରାଜିତ ଏବଂ ସ୍ନାନ ମଣ୍ଡପରେ ଅନ୍ୟ ବିଗ୍ରହମାନେ ରୁନ୍ଧା ହୋଇସାରିଛନ୍ତି। କେବଳ ବଡ଼ ଠାକୁରଙ୍କ ପରେ ମା ଜଗନ୍ମାତା ସୁଭଦ୍ରାଙ୍କର ରୁନ୍ଧା କାର୍ଯ୍ୟ ଶେଷ ହେବା ପରେ ଆମେ ଜଗନ୍ମୟ ଜଗନ୍ମଙ୍ଗଳ ମହାପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଏ ରୁନ୍ଧା କାର୍ଯ୍ୟ ସମ୍ପାଦିତ ହେବ ଏବଂ ଶ୍ରୀଜୀଉମାନେ ବିଜେ ହେବା ପରେ ଯେଉଁ ଚକା ଅପସର ନୀତି ଯାହା ବିଶେଷ ଭାବରେ ସମ୍ପାଦିତ ହୁଏ ମହାପ୍ରଭୁଙ୍କୁ ଟିକେ ଆରାମ ଦେବା ପାଇଁ, ଯେହେତୁ ଆମେ ତୋଇ ପ୍ରସନ୍ନେ ଜଗତ ପ୍ରସିଦ୍ଧ, ଆପଣ ପ୍ରସନ୍ନ ହେଲେ ଜଗତ ପ୍ରସାଦିତ ହୁଏ, ଜଗତ ମଧ୍ୟ ଆପଣଙ୍କ ପ୍ରସନ୍ନରେ ଜଗତ ବି ପ୍ରସନ୍ନ ହୁଏ, ଏହାକୁ ବିଚାରକୁ ନେଇ ମହାପ୍ରଭୁଙ୍କର ଏ ରୁନ୍ଧା କାର୍ଯ୍ୟ ପାଇଁ ମହାପ୍ରଭୁଙ୍କୁ ଟିକେ ଆହ୍ଲାଦ ଦେବା ପାଇଁ, ଟିକେ ସେ ଘର୍ମାକ୍ତ ଶରୀରକୁ ଟିକେ ଆନନ୍ଦ ଦେବା ପାଇଁ, ଟିକେ ବିଶ୍ରାମ ଦେବା ପାଇଁ ଯେଭଳି ଭାବରେ ଚକା ଅପସର ନୀତି ସମ୍ପାଦିତ ହୁଏ ସେ ସମ୍ପର୍କରେ ଆପଣଙ୍କୁ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଏଠି ଆପଣମାନଙ୍କୁ ଏହି ନୀତିକାନ୍ତି ସମ୍ପାଦିତ ହେବା ବେଳେ ଆମେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଛୁ। ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଆସି ରତ୍ନ ବେଦୀ ଛାଡ଼ି ଆସି ଯେତେବେଳେ ସ୍ନାନ ବେଦୀରେ ଆସୀନ ହୋଇଛନ୍ତି, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଠିକ୍ ସେହି ସମୟରେ ସେପଟେ ମଧ୍ୟ ଜଳ ଉତ୍ତୋଳନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ମୁଦ୍ରହସ୍ତ ସେବକ ପ୍ରଥମ ଜଳ ଉତ୍ତୋଳନ କରିସାରିବା ପରେ ପରେ କିଭଳି ଭାବରେ ସୁନା ଗୋସେଇଁ ଏ କାର୍ଯ୍ୟକୁ ନିଷ୍ପାଦନ କରନ୍ତି ଏବଂ ଜଳ ଉତ୍ତୋଳନରେ ସହାୟତା କରନ୍ତି, ସେ କାର୍ଯ୍ୟ ମଧ୍ୟ ସମସ୍ତଙ୍କ ଅଲକ୍ଷ୍ୟରେ ଯାହା ସୁନା କୂଅରୁ ଉତ୍ତୋଳିତ ଜଳ ମଧ୍ୟ ଅଧିବାସ ଗୃହରେ ରହି ଯେଉଁଭଳି ଭାବରେ ସଂସ୍କାରିତ ହେବେ, ଏସବୁ ଆଜି ଜଳଲାଗି ନୀତି ମହାପ୍ରଭୁଙ୍କର ବିଶେଷ ଭାବରେ ଅନୁଷ୍ଠିତ ହେବ। ଏହି ସ୍ନାନ ପୂର୍ଣ୍ଣିମାର ଏହି ଦିବ୍ୟ ଲଗ୍ନରେ ଆମେ ଯେତେବେଳେ ଅଗଣିତ ଭକ୍ତ ସମୁଦାୟ ଦର୍ଶନ କରୁଛନ୍ତି ଆଜି ଦୂରଦର୍ଶନ ପର୍ଦ୍ଦାରେ ମହାପ୍ରଭୁଙ୍କର ଏହି ଯେଉଁ ସ୍ୱୟଂ ଲୀଳା, ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ବିଶେଷ ଭାବରେ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳା, ଏ ସ୍ୱୟଂ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତ ଯେତିକି ବ୍ୟାକୁଳ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ଅନୁରୂପ ଭାବରେ ବ୍ୟାକୁଳତା ରହିଛି ମହାପ୍ରଭୁଙ୍କର। ଆଉ ସେପଟେ ଆମେ ଦେଖୁଛେ କିଭଳି ଭାବରେ ସେଇ ମହାପ୍ରଭୁ ଆଜି ରୁନ୍ଧା ହେଉଛନ୍ତି। ମହାପ୍ରଭୁଙ୍କର ତ କୃଷ୍ଣତ୍ୱ ଏବଂ ରାମତ୍ୱ ମହାପ୍ରଭୁଙ୍କଠି ଆରୋପିତ ହୋଇଛି। ଯେଉଁ ଦ୍ୱାପର ଲୀଳାରେ ନିଜେ ସେ ଯଶୋମତୀଙ୍କ ଦ୍ୱାରା ବନ୍ଧା ହୋଇଛନ୍ତି ଏବଂ ସେ ବନ୍ଧା କାର୍ଯ୍ୟକୁ ନେଇ ସେ ଯେଭଳି ଭାବରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିଭାଷାରେ ଆମେ ଯେଉଁ ରୁନ୍ଧା ଶବ୍ଦର ଯେଉଁ ପ୍ରୟୋଗ କରିଛେ, ମହାପ୍ରଭୁ ନିଜେ ରୁନ୍ଧା ହେଉଛନ୍ତି ଏବଂ ଭକ୍ତମାନଙ୍କୁ ଏଇ ବିଶ୍ୱାସ ଦେଉଛନ୍ତି ଯେ ତାଙ୍କର ନୀତିକାନ୍ତି ସମ୍ପାଦନ କରିବା ବେଳେ ତାଙ୍କର ମହାପ୍ରଭୁଙ୍କର ସେ ନୀତିକାନ୍ତି ଭିତରେ ଯେଉଁ କେତୋଟି କାର୍ଯ୍ୟ ନିଷ୍ପାଦିତ ହୁଏ, ବହୁବିଧ କାର୍ଯ୍ୟ ନିଷ୍ପାଦିତ ହୁଏ, ତା ଭିତରେ ମହାପ୍ରଭୁ ଏ ବାର୍ତ୍ତା ଜଗତକୁ ଦେବାକୁ ଚାହାନ୍ତି ଯେ କିଭଳି ଭାବରେ ସେ ଭକ୍ତମାନଙ୍କର ଆବେଦନକୁ ଗ୍ରହଣ କରନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇ ଜୀବନକୁ କୃତାର୍ଥ କରନ୍ତି। ଆଉ ଯାହା ତାଙ୍କର ଲୀଳା ସେସବୁ ଜଗତର ମଙ୍ଗଳ ପାଇଁ, ଜଗତର ଆନନ୍ଦ ପାଇଁ ଏବଂ ଭକ୍ତ ବିନୋଦ ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ବିଶେଷ ଭାବରେ ଦିବ୍ୟ ଲୀଳାର ଏ ହେଉଛି ପ୍ରକ୍ରିୟା। ତେବେ ଆମେ ଜାଣୁ ଯେ ଏ ହେଉଛି ଗ୍ରୀଷ୍ମ ଋତୁର ସମୟ ଏବଂ ତାରି ଭିତରେ ଭକ୍ତମାନଙ୍କ ସହିତ ମିଳିତ ହେବାର ଯେଉଁ ଭକ୍ତମାନଙ୍କ ସହିତ ମିଳିତ ହେବାର ଯେଉଁ ଅନୁରାଗ ରହିଛି, ମହାପ୍ରଭୁଙ୍କର ଯେଉଁ ପ୍ରବଣତା ରହିଛି, ତାହା ବିଶେଷ ଭାବରେ ଭକ୍ତଙ୍କ ସହିତ ଭଗବାନଙ୍କୁ ଏକୀଭୂତ କରୁଛି। ଆପଣମାନେ ଦେଖୁଛନ୍ତି, ସେ ରୁନ୍ଧା କାର୍ଯ୍ୟ ସହିତ ଯେଉଁ ଚକା ଅପସର ନୀତି ସମ୍ପାଦିତ ହେବ ଏବଂ ତାରି ଭିତରେ ମହାପ୍ରଭୁ ଆଜି ଚତୁର୍ଦ୍ଧା ମୂର୍ତ୍ତି ବିଶେଷ ଭାବରେ ଆଜି ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେବେ। ଏ ନୁହେଁ ଋତୁ ଗ୍ରୀଷ୍ମ, ଭକତ ସଙ୍ଗ ମିଳନ, ଅଭିଳାଷ ପୂର୍ଣ୍ଣ କଲେ ଯାତ୍ରା ଚନ୍ଦନ। ମଲ୍ଲି ବଲ୍ଲିର ଶୋଭନ ଶୀତଳ ନ କଲା ମନ, ଛାଡ଼ି ରତ୍ନ ସିଂହାସନ ବାହାରେ ମନ ଖୋଲା ମଣ୍ଡପରେ ସ୍ନାନ, ତନୁ ଶୀତଳାଇବାକୁ ହେଲ ଉଚ୍ଛନ। ଏ ଗ୍ରୀଷ୍ମ ସମୟରେ ଯେତେବେଳେ ବିଶେଷ ଭାବରେ ଆମେ ଜଗତ ବିଶେଷ ଭାବରେ ସେ ଉଷ୍ମତାକୁ ଅନୁଭବ କରୁଛି, ସେ ଉଷ୍ମତାକୁ ନିଜେ ଅନୁଭବ କରି ନିଜେ ମହାପ୍ରଭୁ ଆଜି ଶୀତଳତା ଲାଭ କରିବା ପାଇଁ, ନିଜେ ମଞ୍ଚରେ ସ୍ନାନ କରିବା ପାଇଁ ମହାପ୍ରଭୁ ନିଜେ ବିଶେଷ ଭାବରେ ଆସିଛନ୍ତି। ମହାପ୍ରଭୁଙ୍କର ଏ ଉଦ୍ଦେଶ୍ୟ ସତେ ଯେପରି ଭକ୍ତମାନଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ଏ ଶୀତଳତା ଜଗତକୁ ପ୍ରଦାନ କରିବା ପାଇଁ ବିଶେଷ ଭାବରେ ମହାପ୍ରଭୁ ନିଜେ ଆଜି ଭକ୍ତଙ୍କ ସହିତ ସଂଯୁକ୍ତ ଅଛନ୍ତି। ବାହାରେ ମୁକ୍ତ ପବନ, ଗଗନେ ଦେବତା ଗଣ, ଅନାଇଛନ୍ତି ଅରୂପ ରୂପ ନୟନ। ମନ ନୟନ ଉଚ୍ଛନ ଆକୁଳ ଭକତ ପ୍ରାଣ, ରହି ରହି ଚାହିଁଛନ୍ତି ଦେବତପନ। ଏଣୁ ଗ୍ରୀଷ୍ମ ଋତୁ ଜୋଳନ, ଲୀଳାମଣ୍ଡପେ ଶୀତଳ ଦେବ ସ୍ନାନ। ବିଶେଷ ଭାବରେ ଆଜି ଦେବଗଣ, ଯକ୍ଷଗଣ, ଗନ୍ଧର୍ବଗଣ, କିନ୍ନରଗଣ ଆଜି ସମସ୍ତେ ମହାପ୍ରଭୁଙ୍କୁ, ଏଇ ମହାପ୍ରଭୁଙ୍କର ସ୍ୱୟଂ ଲୀଳାକୁ, ନିଜେ ଯେଉଁଠି ମହାପ୍ରଭୁ ଆଜି ସଂଯୁକ୍ତ ହୋଇଛନ୍ତି, ଏହାକୁ ଦର୍ଶନ କରିବା ପାଇଁ ସତେ ଯେପରି ସମସ୍ତେ ଆଜି ସମସ୍ତଙ୍କର ଅଲକ୍ଷ୍ୟରେ ରହିଛନ୍ତି ଏବଂ ସମସ୍ତଙ୍କ ଅଲକ୍ଷ୍ୟରେ ଭକ୍ତ ସମୁଦାୟ ଆଜି ଦୃଶ୍ୟମାନ ହେଉଛନ୍ତି। କିନ୍ତୁ ଅଦୃଶ୍ୟ ସେଇ ଯକ୍ଷ, ଗନ୍ଧର୍ବ, କିନ୍ନର ଯେଉଁମାନେ ଯେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ, ମହାପ୍ରଭୁଙ୍କର ଏହି ବିଶେଷ ଭାବରେ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ସେମାନେ ବି ଆଜି ଅପେକ୍ଷମାଣ। ଆଉ ତାରି ଭିତରେ ଆଜି ଆମେ ଦେଖୁଛେ କିଭଳି ଭାବରେ ଭକ୍ତ ପ୍ରାଣ ଯେଉଁଭଳି ଭାବରେ ଆକୁଳିତ, ଯେଉଁଭଳି ଭାବରେ ବିହ୍ୱଳିତ, ଭକ୍ତ ଭିତରେ ଯେଉଁଭଳି ଉତ୍ସୁକତା ରହିଛି ଏବଂ ଭକ୍ତ ଭିତରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସେଇ ଚର୍ମ ଚକ୍ଷୁକୁ ଆଜି ଦିବ୍ୟ ଚକ୍ଷୁ ସହିତ ମିଶାଇ ଦେବାର ଯେଉଁ ଆଗ୍ରହ, ଯେଉଁ ଅନୁରାଗ, ଯେଉଁ ପ୍ରବଣତା ରହିଛି, ଆଜି ତାହା ବିଶେଷ ଭାବରେ ଭକ୍ତଙ୍କୁ ଭଗବାନ ସହିତ ଏକୀଭୂତ କରୁଛି। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହିବା ବୋଧହୁଏ ଉଚିତ ହେବ ଯେ କିଭଳି ଭାବରେ ଏ ରୌଦ୍ର ତାପରୁ ଜଗତକୁ ରକ୍ଷା କରିବା ପାଇଁ ମହାପ୍ରଭୁ ନିଜେ ଶୀତଳ ସ୍ନାନ ମାଧ୍ୟମରେ ଶୀତଳତାକୁ ଗ୍ରହଣ କରି ଜଗତକୁ ଶୀତଳ କରିବେ। ଆଉ ନିଜେ ମହାପ୍ରଭୁ ଯେତେବେଳେ ଶୀତଳତା ଆଜି ଚାହୁଁଛନ୍ତି, ସେତେବେଳେ ଜଗତକୁ ମଧ୍ୟ ଶୀତଳତା ପ୍ରଦାନ କରିବା ପାଇଁ ଆଜି ଆକାଶ ଆଂଶିକ ଭାବରେ ମେଘାଚ୍ଛନ୍ନ ହୋଇଛି। ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଅତି ଶୃଙ୍ଖଳିତ ଦର୍ଶନ ପାଇଁ, ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବାସ୍ତବିକ ତାହା ଶୃଙ୍ଖଳିତ ଦର୍ଶନ ମାଧ୍ୟମରେ ଭକ୍ତମାନଙ୍କୁ ନିଜେ ମହାପ୍ରଭୁଙ୍କୁ ଦେଖିବାର, ମହାପ୍ରଭୁଙ୍କୁ ଦର୍ଶନ କରିବାର, ମହାପ୍ରଭୁଙ୍କ ନିକଟରେ ନିଜର ନୈବେଦ୍ୟକୁ ଅର୍ପଣ କରିବାର ଯେଉଁ ସୁନ୍ଦର ଅଭିପ୍ରାୟ ରହିଛି, ତାକୁ ସୁନ୍ଦର ଭାବରେ, ସୁସଂହତ ଭାବରେ ସମ୍ପାଦିତ ହେବା ପାଇଁ ବିଶେଷ ଭାବରେ ସହଯୋଗ ଦେଉଛି। ଏବଂ ଏହା ସୂଚିତ କରୁଛି ଯେ ବିଶେଷ ଭାବରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର କିଭଳି ଭାବରେ ଏହି ମହାପ୍ରଭୁଙ୍କର ଏହି ଦିବ୍ୟ ପୀଠରେ କିଭଳି ଭାବରେ ଭକ୍ତ ଆସି ସୁନ୍ଦର ଭାବରେ ସନ୍ଦର୍ଶନ କରିପାରିବେ, ଯାହା ଅନ୍ୟାନ୍ୟ ଦିବ୍ୟ ମନ୍ଦିର ଗୁଡ଼ିକରେ ଯେଉଁ ପ୍ରକାର ପ୍ରଶାସନିକ ବ୍ୟବସ୍ଥାକୁ ଗ୍ରହଣ କରାଯାଇ ଦର୍ଶନାର୍ଥୀ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାହା ମଧ୍ୟ ବିଶେଷ ଭାବରେ ଗ୍ରହଣ ହୋଇଛି ଏବଂ ସେହି ଗ୍ରହଣୀୟତା ଆଜି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଏକ ବିଶେଷ ଭାବରେ ପ୍ରକ୍ରିୟାକୁ ସୁନ୍ଦର କରୁଛି, ସୁସଂହତ କରୁଛି। ଆପଣମାନେ ଦେଖୁଛନ୍ତି, ନିଜେ ମହାପ୍ରଭୁ ଆଜି ରୁନ୍ଧା ହେଉଛନ୍ତି। ନିଜେ ଭକ୍ତମାନଙ୍କର ଭାବଡୋରି ଭିତରେ ଯିଏ ସବୁବେଳେ ଅନୁବନ୍ଧିତ, ବନ୍ଧା ହେବା ପାଇଁ ମହାପ୍ରଭୁଙ୍କ ଭିତରେ ପ୍ରବଳ ଅନୁରାଗ ଥାଏ। ଆପଣମାନେ ଜାଣନ୍ତି ଯେ ଦ୍ୱାପର ଯୁଗରେ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ମହାପ୍ରଭୁ ନିଜେ ବିଭିନ୍ନ ପୁରାଣରେ, କିମ୍ବଦନ୍ତୀରେ ଏ ପ୍ରସଙ୍ଗ ଗୁଡ଼ିକ ରହିଛି, ମହାପ୍ରଭୁ ବନ୍ଧା ହେବା ପାଇଁ କିଭଳି ପସନ୍ଦ କରନ୍ତି। ଆଉ ଏଠି ମଧ୍ୟ ଭକ୍ତ ସହିତ ଭାବଡୋରି ଭିତରେ ମହାପ୍ରଭୁ ନିଜେ ବାନ୍ଧି ହୋଇଯାଆନ୍ତି। ନ ଦେବ ତିଷ୍ଠତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ତିଷ୍ଠନ୍ତି ଦେବତା ତସ୍ମାତ୍ ଭାବ ହିଁ କାରଣମ୍। ଭାବ ଡୋରିରେ, ଭାବ ପାଟ ଡୋରିରେ ଆଜି ମହାପ୍ରଭୁ ରୁନ୍ଧା ହେଉଛନ୍ତି। ଭାବ ଡୋରି ଭିତରେ ଯିଏ ଭକ୍ତ ସହିତ ସବୁବେଳେ ବନ୍ଧା ଏବଂ ଭକ୍ତର ଭାବକୁ ଗ୍ରହଣ କରି ଭକ୍ତକୁ ଯିଏ କୃପାର କରୁଣାର କୈବଲ୍ୟ ଯିଏ ବିଶେଷ ଭାବରେ ବିତରଣ କରନ୍ତି, ଆଜି ସିଏ ନିଜେ ରୁନ୍ଧା ହୋଇ ଭକ୍ତ ମନର ବାଞ୍ଛାକୁ ସିଦ୍ଧ କରୁଛନ୍ତି। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ଯେଉଁ ବିଶେଷ ରୀତିନୀତି ସବୁ ରହିଛି, ସ୍ନାନ ମଣ୍ଡପ ରୀତିନୀତି ଏବଂ ଜଳବିଜେ ଜଳଲାଗି ନୀତି ଯାହା ସବୁ ଅଛି, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଟିକେ ସୂଚନା ଦେବା ବୋଧହୁଏ ଉଚିତ ହେବ। ଠାକୁରମାନେ ନିଜ ନିଜ ଆସ୍ଥାନରେ ବିଶେଷ ଭାବରେ ନିଶ୍ଚଳ ଅବସ୍ଥାନ କରିବା ପାଇଁ ଯେଉଁ ବ୍ୟବସ୍ଥା ହୁଏ, ତାକୁ ଆମେ ରୁନ୍ଧା ବୋଲି କହୁ। ଏଇ ଯେଉଁ ରୁନ୍ଧା କାର୍ଯ୍ୟ ସମ୍ପାଦିତ ହେଉଛି, ଆପଣମାନେ ଦେଖୁଛନ୍ତି, ନିଜେ ମହାପ୍ରଭୁ ଦାରୁବ୍ରହ୍ମ ଲୀଳାମୟ ନିଜେ ତାଙ୍କର ଆଜି ଲୀଳାର ଯେଭଳି ଭାବରେ ପ୍ରକ୍ରିୟାକୁ ସମ୍ପାଦନ କରୁଛନ୍ତି ଏବଂ ଭକ୍ତମାନଙ୍କର ବିନୋଦ ପାଇଁ ଏ ଲୀଳା ସେ ସମ୍ପାଦନ କରୁଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ 2 ବର୍ଷ ଧରି କରୋନା ମହାମାରୀର କଟକଣା ଭିତରେ ଦର୍ଶନ କରିପାରିନଥିଲେ ପ୍ରତ୍ୟକ୍ଷ ଭାବରେ, ଆଜି ସିଏ ଭକ୍ତମାନେ ଆସିଛନ୍ତି, ଦୂର ଦୂରାନ୍ତରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଛନ୍ତି, ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତ୍ୟକ୍ଷ ସ୍ନାନ, ଯେଉଁ ବିମ୍ବ ସ୍ନାନ ଦେଖିବାର ସୁଯୋଗ ଭକ୍ତ କେବେ ପାଏନି, ଆଜି ପ୍ରତ୍ୟକ୍ଷ ଦର୍ଶନ ସହିତ ପ୍ରତ୍ୟକ୍ଷ ସ୍ନାନ ହେବାର ଯେଉଁ ବିରଳ ଦୃଶ୍ୟକୁ ସେ ଅବଲୋକନ କରିବ, ତାର ଚର୍ମଚକ୍ଷୁ ମହାପ୍ରଭୁଙ୍କ ବିଶେଷ ଭାବରେ ତାର ଚର୍ମଚକ୍ଷୁ ଆଜି ପବିତ୍ର ହେବ ଏବଂ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ ସହିତ ମିଶିବା ପରେ ଆଜି ଏକ ଅପୂର୍ବ ଶିହରଣ, ଏକ ଅପୂର୍ବ ଆହ୍ଲାଦ, ଅପୂର୍ବ ଆନନ୍ଦ, ଯାହା ଭାଷାରେ ଅବ୍ୟକ୍ତ, ବଚନ ବିଷୟ ନୁହଇ ସେ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ଯାହା ଭାଷାରେ ଅପ୍ରକାଶ୍ୟ, ଯାହା ଭାଷାରେ ଅବର୍ଣ୍ଣନୀୟ, ଯାହା ଶବ୍ଦରେ ଯାହା ଅକଥନୀୟ, ସେଇ ଅନୁଭବକୁ ନେଇ ଆଜି ପ୍ରତିଟି ଅନୁଭବୀ ଭକ୍ତ ତାର ସେଇ ହୃଦକନ୍ଦରରେ ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ନେଇ, ଯିଏ ମହାପ୍ରଭୁଙ୍କର ଏକ ସୁନ୍ଦର ମୂର୍ତ୍ତିକୁ ଆଙ୍କି ଦେଇଛି, ଯିଏ ମହାପ୍ରଭୁଙ୍କର ସୁନ୍ଦର ମୂର୍ତ୍ତିକୁ ସଂସ୍ଥାପନ କରିଛି, ହୃଦ ସିଂହାସନରେ ମଣିମାଙ୍କୁ ବିଜେ କରାଇଛି, ଆଜି ସେ ପ୍ରତ୍ୟକ୍ଷ ଭାବରେ ମଣିମାଙ୍କୁ ସନ୍ଦର୍ଶନ କରୁଛି। ଆହା, କିଭଳି ଭାବରେ ଆଜି ସେ ନିଜେ ଆସିଛନ୍ତି ରତ୍ନ ସିଂହାସନ ତ୍ୟାଗ କରି ଭକ୍ତ ବିନୋଦ ଲୀଳା ମାଧ୍ୟମରେ ଭକ୍ତ ମନବାଞ୍ଛାକୁ ପୂର୍ଣ୍ଣ କରିବେ ଏବଂ ତାରି ଭିତରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଜୀବନକୁ ପବିତ୍ରୀକୃତ କରିବେ। ସେଇ ପବିତ୍ର ଅନୁଭବ ଭିତରେ, ସେ ମହାର୍ଘ ଚେତନା ଭିତରେ ଆଜି ଭକ୍ତମାନଙ୍କର ଯେଉଁ ଆବେଦନ, ଭକ୍ତମାନଙ୍କର ଯେଉଁ ପ୍ରାର୍ଥନା, ଭକ୍ତମାନଙ୍କର ଯେଉଁ ନ୍ୟୁଛାଳି ମନୋଭାବ, ଆଜି ତାହା ମଧ୍ୟ ବିଶେଷ ଭାବରେ ସମର୍ପିତ ହେଇଛି। ଆମେ ଏଇଠି ଆପଣମାନଙ୍କୁ କହିବୁ, ନୀତିକାନ୍ତି ଆଗକୁ ଆଗକୁ ବଢ଼ିବା ଭିତରେ ଏହାପରେ ମଦନ ମୋହନଙ୍କର ବିଜୟ ହେବ ଏବଂ ଆପଣମାନେ ଜାଣନ୍ତି, ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ମୁଖ୍ୟ ଯାତ୍ରା ଏବଂ ଉତ୍ସବ ପର୍ବପର୍ବାଣୀରେ ମଦନ ମୋହନଙ୍କର ସ୍ଥାନ ସ୍ୱତନ୍ତ୍ର ଏବଂ ଆଜି ମଦନ ମୋହନ ନିଜେ ଯେତେବେଳେ ବିଜେ କରିବେ, ଏହା ପରେ ପରେ ପରବର୍ତ୍ତୀ ନୀତିରେ ତାପରେ ପରେ ମଙ୍ଗଳ ଆଳତୀର କର୍ମ ସମ୍ପାଦନ ହେବ। ମଇଲମ, ତଡ଼ପ ଲାଗି, ଅଧର ପୋଛା, ଯାହା ଯାହା ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଅଛି, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ମଧ୍ୟ ସମ୍ପାଦିତ ହେବ ଏବଂ ତାପରେ ବେଶ ଶେଷ ହେବା ପରେ ଜଳ ବିଜେ ନୀତି ଅନୁଷ୍ଠିତ ହେବ। ଯେଉଁ ଜଳ ସଂସ୍କାରିତ ହୋଇ ମୁଦ୍ରହସ୍ତ ସେବକଙ୍କ ଦ୍ୱାରା ସୁନା ଗୋସାଇଙ୍କ ସହାୟତାରେ ଯେଉଁ ଜଳ ଉତ୍ତୋଳିତ ହୋଇ ଅଧିବାସ ଗୃହରେ ରହିଥିବେ, ସେହି ଜଳ ସଂସ୍କାରିତ ହେବା ପରେ କିଭଳି ଭାବରେ ସେ ଜଳର ମାହାତ୍ମ୍ୟ କ'ଣ ରହିଛି, କିଭଳି ଭାବରେ ସେ ପବିତ୍ରୀକୃତ ଜଳ ଯାହାକୁ ନେଇ ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ସ୍ନାନ କରିବେ, ଶୀତଳତା ଅନୁଭବ କରିବେ, ଜଗତକୁ ମଧ୍ୟ ଶୀତଳ କରିବେ, ସେହି ସୁନ୍ଦର ମୁହୂର୍ତ୍ତ ପାଇଁ, ସେ ଦିବ୍ୟ ଶୋଭାକୁ ସନ୍ଦର୍ଶନ କରିବା ପାଇଁ ଆଜି ଜଗତ ଅପେକ୍ଷା କରିଛି। ଜଗତର ନାଥ ଜଗନ୍ନାଥ ଯେତେବେଳେ ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ, ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକୁ ଆଜି ବିଜୟ କରିଛନ୍ତି, ସେ ବିଜୟର ପ୍ରତିଟି ମୁହୂର୍ତ୍ତ ଭକ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା, ଯେଉଁ ଉଦ୍ବେଗ, ଭକ୍ତଙ୍କ ଭିତରେ ଯେଉଁ ଆନନ୍ଦର ଏକ ପ୍ଲାବନ ସୃଷ୍ଟି କରିଛି, ବାସ୍ତବିକ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବାର ବିଶେଷ ଅବସର ଆମେ ପାଇଛେ, ଦୂରଦର୍ଶନ ପର୍ଦ୍ଦାରେ ସନ୍ଦର୍ଶନ କରୁଛେ। ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ଶେଷ ଲଗ୍ନ ପର୍ଯ୍ୟନ୍ତ ସଂଯୁକ୍ତ ହେବା ପାଇଁ ନିବେଦନ କରିବା ସହିତ ପରବର୍ତ୍ତୀ ବିବରଣୀର ଧାରାକୁ ପ୍ରଦାନ କରିବା ପାଇଁ ଆମେ ପରବର୍ତ୍ତୀ ଉଦ୍ଘୋଷକ ମହୋଦୟଙ୍କୁ ବିନମ୍ର ନିବେଦନ ବାଢ଼ିବୁ। ନାଥ ଶ୍ରୀ ଜଗନ୍ନାଥ। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମୋତ୍ସବ। ଅନ୍ୟପଟରେ ଗ୍ରୀଷ୍ମର ପ୍ରବାହକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ଆଜି ଏ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଭକ୍ତମାନଙ୍କର ଗହଳିକି ଲଗାଇ। ଧାଡ଼ି ପହଣ୍ଡିରେ ପ୍ରଭୁ ବିଜେ ଯେ କରିଲେ, ଭକ୍ତମାନଙ୍କ ପାଇଁ ବିଜୟ କରିଲେ। ମହାପ୍ରଭୁ ଏଠି ବିଜୟ କରିଛନ୍ତି କାହିଁକି ନା ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ସ୍ନାନ, ମଞ୍ଚେ ସ୍ନାନ ରଥ ବରଗତି ଶୟନ ଚାୟନ ଦ୍ୱୟಂ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଃ ପୁଷ୍ୟ ପୂଜା ଦୋଳ କେଳି ଦମନକ ମହାଦକ୍ଷ ପୂଜା ତୃତୀୟା ଚୈତ୍ର ଯାତ୍ରା ବିଧି ନିଗଦିତା ଦ୍ୱାଦଶେୟಂ ନରେନ୍ଦ୍ରಂ। ଗତକାଲି ସରିଛି ଚନ୍ଦନ ଯାତ୍ରା, ଗତକାଲି ଚନ୍ଦନ ଯାତ୍ରା ସରିଛି। ଆଜି ମହାପ୍ରଭୁଙ୍କର ଏ ବର୍ଷର ପ୍ରଥମ ଲୀଳା ଦେବସ୍ନାନ ପୂର୍ଣ୍ଣିମା। ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଏଇ ମହାପ୍ରଭୁ ପୁରୁଷୋତ୍ତମଙ୍କ ଲୀଳାକୁ ଦେବତାମାନେ ଜାଣିପାରିନାହାନ୍ତି, ଆମେ କିଏ ଏଇ କଥାକୁ କହିବା? ତଥାପି ଦୂରଦର୍ଶନର ଏ ସିଧା ପ୍ରସାରଣରେ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ମହାପ୍ରଭୁ ଆଜି ଲୀଳା କରିବେ। କୋଉ ଲୀଳା? ଯତ୍ରାସ୍ତେ ଦାରବତନୁ ଶୀର୍ଷ ମାନବ ଲୀଳୟା। ମହାପ୍ରଭୁଙ୍କର ଇଏ ହେଉଛି ଦାରବତନୁ ହେଲେ ମଧ୍ୟ ଶୀର୍ଷ ତ କ'ଣ ନା ଇଏ ମନୁଷ୍ୟ ଲୀଳା କରୁଛନ୍ତି। ଭକତ ଭାବେ ମୁହିଁ ଅଛି, ଭକତ ମୋତେ ଯେ କିଣିଛି, ଭକତ ଭାବେ ମୁହିଁ ବନ୍ଧା। ମୁଁ ହେଉଛି ଭକତ ଭାବରେ ବନ୍ଧା ହେଇକି ଅଛି। ଆପଣ ମାନେ ଦେଖୁଛନ୍ତି କାହାକୁ ନା ବଡ଼ ବାଡ଼ର ସାମନ୍ତକୁ। କିଏ ଇଏ? ନା ଇଏ ହେଉଛନ୍ତି ବଳଭଦ୍ର। ଦେଖ ଏ ରୋହିଣୀ କୁମର ବଳେ ଅତ୍ୟନ୍ତ ବଳିଆର, ବଳେ ଯେହେତୁ ବଳରାମ ନାମ ଯେ ତାର ବଳରାମ। ଆହା, କେତେ ସୁନ୍ଦର ଭାବରେ, ସୁନୀତି ଭାବରେ, ସୁଶୃଙ୍ଖଳ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ି ଚାଲିଛି। ଆଜି ଗୋଟିଏ ଦିନ, ଆଜି ଗୋଟିଏ ଦିନ ମହାପ୍ରଭୁ ଦୁଇଟି କଥା ସମ୍ପାଦନ କରିବେ। କ'ଣ ସେ ଦୁଇଟି କଥା? ନା ଗୋଟିଏ ହେଲା ସର୍ବସମକ୍ଷରେ ସ୍ନାନ କରିବେ। ଯେଉଁ ସ୍ନାନର ନୀତି ଅଛି, ବିମ୍ବ ସ୍ନାନ, ମହାସ୍ନାନ, ଆଜି ହେଉଛି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ। ପ୍ରତ୍ୟକ୍ଷ ସ୍ନାନ ନୀତିରେ ମହାପ୍ରଭୁ ଆଜି ସର୍ବସାଧାରଣ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ପାଇଁ, ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆଗମନ ହେଉଛନ୍ତି। ଆପଣମାନଙ୍କୁ କହି ରଖେ, ଗତକାଲି ମହାପ୍ରଭୁଙ୍କର ବିବାହ ହୋଇଥିଲା ରୁକ୍ମିଣୀ ଏକାଦଶୀ ଦିନ। ଗତକାଲି ଚତୁର୍ଥୀ ସରିଲା। ଚତୁର୍ଥୀ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ସ୍ନାନ କରିବା। ମହାପ୍ରଭୁ ଲୋକାଚାର ନ୍ୟାୟରେ ଆଜି ଆସିଛନ୍ତି ସ୍ନାନ କରିବା ପାଇଁ। ଅନ୍ୟପଟରେ ଜ୍ୟେଷ୍ଠ ପୂର୍ଣ୍ଣିମା ପରଦିନ ହେଉଛି ଆଷାଢ଼ ମାସ। ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘ ନାଶିଷ୍ଟ ସାନୁ ବପ୍ରକ୍ରୀଡ଼ାಂ ପରିଣତ ଗଜ। ମହାପ୍ରଭୁ ଆସୁଛନ୍ତି କ'ଣ ନା ବର୍ଷାର ବାର୍ତ୍ତା ନେଇକି। ସେ ହେଉଛନ୍ତି ମଙ୍ଗଳଦାୟକ। ଆହା, କେତେ ସୁସଞ୍ଚ ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ଦେଖାଯାଉଛନ୍ତି। ମହାପ୍ରଭୁଙ୍କର ଦୁଇ ଚକ୍ଷୁକୁ ଦେଖିଲେ ମନରେ ବେଳେବେଳେ ଭ୍ରମ ଆସେ। ଇଏ ସୂର୍ଯ୍ୟ ଚନ୍ଦ୍ର, ଇଏ ହେଉଛନ୍ତି କିଏ ନା ଜଗତର କାରକ। ଇଏ ହେଉଛନ୍ତି କିଏ ନା ସମସ୍ତ ବର୍ଣ୍ଣମାଳାର ଯେଉଁ ଅୟମ ଆରମ୍ଭ ମଣ୍ଡଳ। ଆମେ ଯେତେବେଳେ ପାଠ ଆରମ୍ଭ କରୁ, ତିନୋଟି ମୁଣ୍ଡଳା ଆମକୁ ଶିଖେଇ ଦିଆଯାଏ। ଇଏ ସେ ବର୍ତ୍ତୁଳାକାର ଚକ୍ଷୁ ନୁହେଁ ତ? ବ୍ୟାସ ଲେଖିଲେ, ବ୍ୟାସ ଲେଖୁ ଲେଖୁ ଗୋଟିଏ ଜାଗାରେ ଶବ୍ଦଟିଏ ଲେଖିଲେ। ଶବ୍ଦର ନାମ ହେଲା ଅନିମେଷ। ଅନିମେଷ ଶବ୍ଦର ଅର୍ଥ ଯାହାର ପଲକ ପଡ଼େ ନା। ଦେଖୁଛନ୍ତି କେହି ଜଣେ ଭକ୍ତ ଗଦାଟିଏ ଧରି ଆଗକୁ ଗତିଶୀଳ ହେଉଛନ୍ତି, ଆସୁଛନ୍ତି ମହାପ୍ରଭୁଙ୍କର ଚଳନ୍ତି। ଏଠି ଚଳନ୍ତି ପ୍ରତିମା ମାନଙ୍କର ନୀତି ନିର୍ଦ୍ଦିଷ୍ଟ। କାହିଁକି ନା ମହାପ୍ରଭୁ ଯେଉଁଠାକୁ ଯିବେ, ଏଠି ମହାପ୍ରଭୁଙ୍କ ସଙ୍ଗରେ ଏମାନେ ମଧ୍ୟ ଯିବେ। ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ଏ ମହାପ୍ରଭୁ କାହିଁକି ଆଜି ଆସୁଛନ୍ତି? ସବୁବେଳେ ତ ଚଳନ୍ତି ପ୍ରତିମା ଯାଆନ୍ତି, ଆଜି କାହିଁକି ଆସୁଛନ୍ତି? ନା ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଚର, ପତିତ ପାବନ ଅର୍ଥେ ପ୍ରାସାଦୁ ହର। ପତିତ ପାବନକୁ ନାମ ଧରିକି ପତିତ ମାନଙ୍କୁ ତାରଣ କରିବା ପାଇଁ ମହାପ୍ରଭୁ ପ୍ରାସାଦରୁ ବାହାରିଛନ୍ତି। ଏଠି ବାନା ପତିତ ପାବନ, ପ୍ରଭୁ ପତିତ ପାବନ, ଏଠି ମଧ୍ୟ ପତିତ ପାବନ ମନ୍ଦିର ଗାତ୍ରରେ ପୂଜା ପାଆନ୍ତି। ଏ ପତିତ ପାବନ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା। ପତିତ ଜନକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆପଣ ପତାକା ଉଡ଼େଇ ଅଛନ୍ତି। ଦେଖୁଛନ୍ତି ଆପଣମାନେ, ଛତ୍ରୀ ଅଛି, ବିଞ୍ଚଣା ଚାଲିଛି ନା ଯଥା ଦେହେ ତଥା ଦେବେ। ଏଠି ମଧ୍ୟ ଚଳନ୍ତି ପ୍ରତିମା ମାନଙ୍କ ପାଇଁ ସେଇ ରୀତି। କାହିଁକି ଇଏ ହେଉଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଦେଖିଲା ବେଳକୁ ମହାପ୍ରଭୁ ଆଜି ସୁସଞ୍ଚ ଠାଣିରେ ଯେତେବେଳେ ଆସୁଥିଲେ ନା, ଆପଣମାନେ ଦେଖିଥିବେ ସମସ୍ତେ, ଯେତେବେଳେ ମହାପ୍ରଭୁ ପହଣ୍ଡି କରି ଆସୁଥିଲେ, କହୁଥିଲେ ଘୋଷକ ଭାଇମାନେ, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସୁଥିଲେ। ତିନୋଟି ପହଣ୍ଡି, ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି ଏବଂ ଚକ୍ରରାଜ ସୁଦର୍ଶନ ଏବଂ ମା ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି। ଯେତେବେଳେ ଆସୁଥିଲେ ସେତେବେଳେ ଜଣେ ଆସିକି ପହଞ୍ଚିବା ପୂର୍ବରୁ ଆଉ ଜଣେ ବାହାରି ଆସୁଥିଲେ। ଅର୍ଥାତ୍ ଭକ୍ତକୁ ଦେଖିବା ପାଇଁ ଯେଉଁ ଆବିଳତା, ସେ ଆବିଳତାକୁ ଧାରଣ କରି ମହାପ୍ରଭୁ ଆଜି ବଡ଼ ଦାଣ୍ଡରେ ବିରାଜମାନ କରିଅଛନ୍ତି। ପଚାରିଲେ କାହିଁକି ନା ଲେଖିଲେ ଅଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ କରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧାରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଡ଼ରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ଅପରାଧ କ୍ଷମା ମାଗେ ଅଚ୍ୟୁତ। ଦେଖୁଛନ୍ତି ଆପଣ ମାନେ, ସୁସଞ୍ଚ ଠାଣିରେ ଆଜି ସ୍ନାନ ମଣ୍ଡପ ସଜ୍ଜିତ ହୋଇଛି। କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, ସୁବର୍ଣ୍ଣ ଜରିମାନ ଖଞ୍ଜିଛି ତହିଁ ଏଥି ମଧ୍ୟର। ଆହା, କେତେ ସୁନ୍ଦର ଭାବରେ ମହାପ୍ରଭୁ ସ୍ନାନ। ଆଜି ମହାପ୍ରଭୁଙ୍କର ସ୍ନାନ, ଯିଏ ହେଉଛନ୍ତି ସମସ୍ତ ଜଗତର ଇଷ୍ଟ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଗେ ଚଉବର୍ଗ ଦେବାକୁ ସମର୍ଥ। ଯେ ଚାରି ବର୍ଗରେ ଚଉବର୍ଗ ପ୍ରଦାୟନକାରୀ, ସେ ଆଜି କୋଉଥିରେ ଆସୁଥିଲେ ନା କଟିତଟେ ପାଟରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈତାପତି। ନିଜର ଦେହରେ ପାଟରସି ଭଲ ଭାବରେ ବାନ୍ଧି ଦେଇଛନ୍ତି। କୋଉମାନେ ନା ଦୈତାପତି ସେବକମାନେ। ଆହା, କେତେ ସୁନ୍ଦର ଭାବରେ ଘଣ୍ଟ ବାଜୁଛି। ଆସୁଥିଲା ବେଳେ ପହଣ୍ଡିରେ ଘଣ୍ଟ ନିନାଦିତ ହେଉଥିଲା। ଏ ଘଣ୍ଟୁଆ ସେବକମାନଙ୍କ କଥା ଯଦି କହିବା, ତିନି ବାଡ଼ରେ ତିନି ଦିଅଙ୍କର ରୁନ୍ଧା ସରିଛି। ଆଗକୁ ଆମେ ଆଲୋଚନା ମଧ୍ୟ କରିବା। ଆଜି ମହାପ୍ରଭୁ ହାତୀ ବେଶ ହେବେ, ଏ ହାତୀ କାହିଁକି? ମା ସୁଭଦ୍ରା କୁମାରୀ ବେଶ ହେବେ, ଏ କୁମାରୀ ବେଶ କାହିଁକି? ତତ୍ସହିତ ଏ ଦେବସ୍ନାନ ପୂର୍ଣ୍ଣିମା କାହିଁକି କୁହାଯାଏ ନା ଦେବସ୍ନାନ ପୂର୍ଣ୍ଣିମାକୁ କୁହାଯାଏ ଶୁଣୁ ସାଦୌ ଦେବୀ ବୋରେ ମହାଜ୍ୟେଷ୍ଠ ସୁଲକ୍ଷଣ, ଗୁରୁରେନ୍ଦ୍ରೈ ତଥା ଚନ୍ଦ୍ର ପ୍ରାଜ୍ୟପତେ ଗତେ ରବৌ। ଇଏ ହେଉଛି ମହାଜ୍ୟେଷ୍ଠୀ। ଏ ଯାତ୍ରା ମହାଜ୍ୟେଷ୍ଠୀ ନାମରେ ମଧ୍ୟ ଖ୍ୟାତ, କିନ୍ତୁ ଆଜି କିନ୍ତୁ ମହାଜ୍ୟେଷ୍ଠୀ ନୁହେଁ। କାହିଁକି ନା ମହାଜ୍ୟେଷ୍ଠୀ କେତେବେଳେ ହୁଏ ନା ଚନ୍ଦ୍ର ଏବଂ ବୃହସ୍ପତି ଥିବେ ବିଛା ରାଶିରେ ଏବଂ ସୂର୍ଯ୍ୟ ଥିବେ ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ, ତେବେ ସେଇଟା ମହାଜ୍ୟେଷ୍ଠୀ ହୋଇଥାଏ। ଆଜି କିନ୍ତୁ ଗୁରୁବାର ନୁହେଁ କି ରବି ବୃଷ ରାଶିରେ ଅବସ୍ଥାନ କରୁନାହାନ୍ତି, ତେଣୁ ଏହା ମହାଜ୍ୟେଷ୍ଠୀ ହୋଇ ନପାରେ। ଚାଲିଛି ମହାପ୍ରଭୁଙ୍କର ରୁନ୍ଧା କାମ। ଏବେ କହିବାର କଥା, ଏ ଯେଉଁ ଖୁଣ୍ଟି ଆପଣମାନେ ଦେଖୁଛନ୍ତି ହେଉଛି ଅଞ୍ଜନା ଖୁଣ୍ଟି ବୋଲି କେହି କେହି କୁହନ୍ତି। ଅଞ୍ଜନା ଖୁଣ୍ଟି ଅର୍ଥାତ୍ ମାଆର ଖୁଣ୍ଟି। ମା ପାଖରେ ଛୁଆ ସବୁବେଳ ପାଇଁ କୌଣସି ବିପଦର ଆଶଙ୍କା କରାଯାଏ ନାହିଁ। ଇଏ ହେଉଛନ୍ତି ବପୁବନ୍ତ ପୁରୁଷ। ଆହା, କେତେ ସୁନ୍ଦର ଭାବରେ ସ୍ନାନ ମଣ୍ଡପ ସଜ୍ଜିତ ହେଉଛି। ସତେ ଯେପରି ନବବଧୂର ପରିକଳ୍ପନା କରାଯାଇ ମହାପ୍ରଭୁଙ୍କୁ ଏଠି ଆଣି ଦିଆଯାଇଛି, ଅଣାଯାଇଛି, ପହଣ୍ଡିରେ ବିଜେ କରାଯାଇଛି। ବାଜୁଥିଲା ଘଣ୍ଟ, ବାଜୁଥିଲା କାହାଳି। ଏଇ ଘଣ୍ଟୁଆ ସେବକମାନେ ଯେତେବେଳେ ଘଣ୍ଟ ବଜେଇ ଯେତେବେଳେ ପହଣ୍ଡିରେ ଆଣୁଥିଲେ, ସେତିକି ବେଳେ ଆପଣମାନଙ୍କର ମନେ ଥିବ, ନଥିଲା ଶ୍ରମ ଝାଳର ଚିନ୍ତା, ନଥିଲା ଥକିଯିବାର ଚିନ୍ତା, ନଥିଲା ଘର୍ମାକ୍ତର ଚିନ୍ତା। ଗୋଟିଏ ମତ, ଗୋଟିଏ ମନ, ଗୋଟିଏ ଚିନ୍ତାଧାରା, ଆମେ ସେବା କାହା ପାଇଁ ପ୍ରତିନିବେଦନ କରୁଛୁ ନା ମହାପ୍ରଭୁଙ୍କ ପାଇଁ। ପୁରୀର ଖରୁଡ଼ା ସେବକ, ଭଟିମୁଣ୍ଡାର ଘଣ୍ଟୁଆ ସେବକମାନଙ୍କ ମଧ୍ୟରେ ସେବକମାନେ ସ୍ଥିରୀକୃତ ହୋଇ ଘଣ୍ଟ ବଜେଇଥାନ୍ତି। ଜଗନ୍ନାଥଙ୍କ ବାଡ଼ରେ ଚକ ଅନୁସାରେ 16 ବା ତଦ୍ଗୁଣ 32 ବା ତଦ୍ଗୁଣ 48, ସେହିପରି ବଳଭଦ୍ରଙ୍କର 14 ତଦ୍ଗୁଣ 28 ବା ତଦ୍ଗୁଣ ହୋଇପାରେ, ସୁଭଦ୍ରାଙ୍କର ମଧ୍ୟ 12 ଅନୁରୂପ। ଏମାନେ ଘଣ୍ଟ ବଜାନ୍ତି। ଏ ଘଣ୍ଟ ବଜେଇଲା ଭିତରେ ଯେତେବେଳେ ମହାପ୍ରଭୁ ପହଣ୍ଡି କରୁଥିଲେ, ଆଗେ ମଧ୍ୟ ବୀଣା ବାଜୁଥିଲା, ଏବେ ବୀଣା ବାଜୁନି। କିନ୍ତୁ ଗୋଟିଏ ସନ୍ଦର୍ଶନ କରୁଛି କ'ଣ ନା, ଯେତେବେଳେ ଘଣ୍ଟ କାହାଳି ମର୍ଦ୍ଦଳ ମଧ୍ୟରେ ବାଦ୍ୟ ବାଜି ଉଠୁଛି, ଶୁଭୁଛି ହରିବୋଲ ହୁଳହୁଳି, ଭକ୍ତ ଆତୁର ଭାବରେ ହାତ ଟେକି ଦେଉଛି। ହାତ ଟେକିଥିଲେ ସେଦିନ ଚୈତନ୍ୟ, ପାଟିରୁ ଶବ୍ଦ ବାହାରୁ ନଥିଲା, ଗଜ ଗଜ ଜଗ ଜଗ କହି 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 ବେହୋସ ହୋଇଗଲେ। ମନ ଭିତରେ କଳ୍ପନା ରହିଲା ନାହିଁ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଦ ତଳେ ନ୍ୟୁଛାଳି କରିଦେଲେ ସେଦିନ ଚୈତନ୍ୟ ମହାପ୍ରଭୁ। ଏଠି ମଧ୍ୟ ଭକ୍ତ ହାତ ଟେକୁଛି କ'ଣ ନା, ଏ ମହାପ୍ରଭୁ, ଏ 7.5 ଚାଖଣ୍ଡର ଶରୀର ମୋର ତୁମ ନିକଟରେ ହାତ ଟେକି ସମର୍ପଣ କରିଦେଉନାହିଁ ଯେ। ଗୋଟିଏ କଥା ମହାପ୍ରଭୁ, ଦେହ ଥିଲେ ଦେହି ଅଛନ୍ତି, ତେଣୁ ତମର ମୋର ଯେଉଁ ଭାବ, ଏକଥା ଅନ୍ୟ ଲୋକ କେହି ଜାଣିପାରେ ନା। ଏ ଭାବଧାରାକୁ ଜାଣିବା ପାଇଁ ହେଲେ କେବଳ ତମର ମନ ମୋର ମନ ହୋଇଥାଏ। ଆପଣମାନେ ଦେଖୁଥିଲେ ଯେତେବେଳେ ବଡ଼ ମହାପ୍ରଭୁ ଆସୁଥିଲେ, ସପ୍ତ ପାବଛରେ ଟାହିଆ ହେଲା, ଘୋଷକ ଭାଇମାନେ କହିସାରିଛନ୍ତି। ଏଠି ସ୍ନାନ ମଣ୍ଡପରେ ସପ୍ତ ପାବଛ ଚଢ଼ିଲେ, 4 ପାହାଚ ଚଢ଼ିଲା ପରେ 5 ପାବଛରେ ରୁନ୍ଧା ହେଲେ। ପଚାରିବା, 5 ପାବଛରେ କାହିଁ ରୁନ୍ଧା ହେଲେ? ପ୍ରଥମ ପାହାଚ ତ ରୁନ୍ଧା ହେଇପାରିଥାନ୍ତା ନା। ଏ ପଞ୍ଚମ ପାହାଚ ହେଉଛି ପ୍ରେମର ପ୍ରତୀକ, ଭାବର ପ୍ରତୀକ, ଭକ୍ତିର ପ୍ରତୀକ। ଧର୍ମ, ଅର୍ଥ, କାମ, ମୋକ୍ଷକୁ ପାଇସାରିଲା ପରେ ମଣିଷ ମନରେ ଗୋଟିଏ ଚିନ୍ତାଧାରା ଆସେ କ'ଣ ନା, ମୁଁ ପ୍ରେମ କରିବି। କାହାକୁ କରିବି? ପ୍ରେମ ମୁଁ କରନ୍ତି ଶାନ୍ତ ମୋର ହେଉଛି ମନ, ମଧୁଲି ଅଧରେ ଥରେ ମୁଁ ଦିଅନ୍ତି ଯେ ଚୁମ୍ବନ, ତୁମେ ଅଟ ଭାବଗ୍ରାହୀ ଯେ ମୋର ଭାବ ଯେ ନାହିଁ, ତୁମ୍ଭ ପାଦ ତଳେ ଶରଣ ରଖ ରଖ ଗୋସାଇ। ଦେଖୁଛନ୍ତି ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ଉତ୍ତୋଳିତ କରି ରଖୁଛନ୍ତି, ଦେଖାଉଛନ୍ତି ଭକ୍ତମାନଙ୍କୁ ଟିଭିର ପରଦା ମାଧ୍ୟମରେ। ଆମର କ୍ୟାମେରା ଭାଇମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଉତ୍ତୋଳିତ କରି ଏ ପିକ୍ଚରକୁ, ଏ ଚିତ୍ରକୁ ଆପଣମାନଙ୍କୁ ଦେଖାଉଛନ୍ତି। ଗୋଟିଏ କଥାକୁ ଏଇଠି ଅବଧାରଣା କରିଯାଇପାରେ, ମହାପ୍ରଭୁ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଲା, ମହାପ୍ରଭୁ କେଉଁ ନକ୍ଷତ୍ର ଅବସ୍ଥାପିତ ଆଜି? ଆଜି ମହାପ୍ରଭୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ମହାପ୍ରଭୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଦେବସ୍ନାନ ପୂର୍ଣ୍ଣିମା ଅବସ୍ଥିତ ହେଉଥିଲା ବେଳେ, ଅନୁଷ୍ଠିତ ହେଉଥିଲା ବେଳେ, ଏ ଜ୍ୟେଷ୍ଠା ନକ୍ଷତ୍ର ହେଉଛି ମା ସୁଭଦ୍ରାଙ୍କର, ମା ଭୁବନେଶ୍ୱରୀ ସ୍ୱରୂପା, କାମ୍ପିଲ୍ୟବାସିନୀ, ହରିଦ୍ରାବନ୍ନୀ, ଏ ମାଙ୍କର ହେଉଛି, ଇଏ ହେଉଛି ନକ୍ଷତ୍ର। ରାଶି ନକ୍ଷତ୍ର ଅନୁସାରେ ଯଦି ବିଚାର କରିବା, ଆଜି ମହାପ୍ରଭୁ 3 ଜଣ ଯାକଙ୍କର ଶୁଦ୍ଧି ରହିଛି। ଯଦିଓ ଗ୍ରହରାଜ ଜନାର୍ଦ୍ଦନ ମହାପ୍ରଭୁ, ଯଦିଓ ଗ୍ରହରାଜର ସ୍ୱରୂପ ମହାପ୍ରଭୁ, ଯଦି ସମସ୍ତ ଗ୍ରହକୁ ଆବରଣ ଭିତରେ ମୁକ୍ତ କରିବା ପାଇଁ ମହାପ୍ରଭୁ ନିଜେ ଅଙ୍କୁଶକୁ ଧାରଣ କରିଅଛନ୍ତି, ତଥାପି ଏ ମହାପ୍ରଭୁ ନିଜେ ନବଗ୍ରହ ରୂପୀ ଜନାର୍ଦ୍ଦନ। ଆପଣମାନେ ଜାଣିଥିବେ, ଅବକାଶ ସମୟରେ ଖୁରୀ ନାହାକ ପ୍ରତିଦିନ ମହାପ୍ରଭୁଙ୍କର ଭଲ ମନ୍ଦ ଜଣାଇଥାଏ। ଅର୍ଥାତ୍ ମହାପ୍ରଭୁ ଗୋଟିଏ କଥା ପ୍ରମାଣ କରୁଛନ୍ତି, ମୁଁ ନବଗ୍ରହ ଠାରୁ ଉର୍ଦ୍ଧ୍ୱରେ, କିନ୍ତୁ ମୋର ମଧ୍ୟ ଭଲ ମନ୍ଦ ଅଛି। ପ୍ରତ୍ୟେକ ଜୀବର, ପ୍ରତ୍ୟେକ ଲୋକର, କାହିଁକିନା ଭଗବାନ ଏଠି ମାନୁଷ ଲୀଳା କରୁଅଛନ୍ତି। ଏ ମାନୁଷ ଲୀଳା ପାଇଁ ଅବତାର ଗ୍ରହଣ କରିଅଛନ୍ତି। ଏ ମାନୁଷ ଲୀଳା ପାଇଁ ମହାପ୍ରଭୁ ଏଠାରେ ନିଜେ ନିଜକୁ ବିଜେ କରିଅଛନ୍ତି। ବିଜେ କରି ନିଜେ କ'ଣ ଦର୍ଶାଉଛନ୍ତି? ଦେଖ, ମୁଁ ପୁରା ପୂର୍ଣ୍ଣ ବ୍ରହ୍ମ, ମୁଁ ବ୍ରହ୍ମର ସ୍ୱରୂପ, ମୁଁ ବ୍ରହ୍ମବାଦର ପ୍ରତୀକ, ମୁଁ ହେଉଛି ଜଗତର ମଙ୍ଗଳ କାମନାର୍ଥେ ମୁଁ ଅବତାର ଗ୍ରହଣ କଲି। ଅବତାର ଗ୍ରହଣ କଲା ପରେ ମୁଁ ଗୋଟିଏ କଥା ମନେ ରଖିଛି, କ'ଣ ନା ଭକତ ମୋତେ ଅଛି ବାନ୍ଧି, ମୋତେ ଭକତ ବ୍ୟତୀତ ଆଉ କେହି ବାନ୍ଧି ପାରେ ନା। କେମିତି ବାନ୍ଧିଲା ମନେ ପକାନ୍ତୁ ସେଦିନ। ଆହା, ସୁନ୍ଦର ଭାବରେ ଚକ୍ଷୁରେ ସ୍ଫୁରିତ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୋଚନ। ସୂର୍ଯ୍ୟ ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ଏ ମହାପ୍ରଭୁ ନବଗ୍ରହର ସମାହାର। ବଧୁଲି ଅଧର ହେଉଛି ବୁଧଙ୍କର ସମାହାର, ଗ୍ରୀବା ହେଉଛି ଶନିଙ୍କର ସମାହାର, ମୁହଁ ହେଉଛି ଶୁକ୍ରଙ୍କର ସମାହାର, ନାସିକା ହେଉଛି ମଙ୍ଗଳଙ୍କର ସମାହାର, ମକର କୁଣ୍ଡଳ ହେଉଛି ରାହୁଙ୍କର ସମାହାର ଏବଂ ଡୋରି ବାନାକୁ ଆସି ହେଉଛି କେତୁଙ୍କର ସମାହାର। ନବଗ୍ରହ ରୂପୀ ଜନାର୍ଦ୍ଦନ ଆଜି କେଉଁଠି ବସିଛନ୍ତି? ଯେଉଁ 21ଟି ମଣ୍ଡପର ପରମ୍ପରା ଅଛି ଜଗନ୍ନାଥ ସଂସ୍କୃତି, ଆଜି ଗୋଟିଏ ମଣ୍ଡପ ସ୍ନାନ ମଣ୍ଡପରେ ଏଠି ବିରାଜମାନ କରିଅଛନ୍ତି। ଆପଣମାନେ ପଚାରିବେ, ସ୍ନାନ ମଣ୍ଡପରେ ବିରାଜମାନ କରିବେ, ସ୍ନାନ ମଣ୍ଡପରେ ବିରାଜମାନ କରିବେ, କିନ୍ତୁ ଏଠି ମହାପ୍ରଭୁ ଗାଧେଇବେ। କେଉଁଠୁ ଗାଧେଇବେ? ନା ସୁନା କୂଅରୁ ଯେଉଁ ପାଣି ଆସିବ ଶୀତଳା ପାଖକୁ, 35 ଗରା, 33 ଗରା, 22 ଗରା ଏବଂ 18 ଗରା। ଆମ ସହିତ ଯୋଡ଼ି ହେଇଛନ୍ତି ପୁରୀର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ମହୋଦୟ। ଜୟ ଜଗନ୍ନାଥ। ତାଙ୍କର ପାଖରେ ରହିଛନ୍ତି ପୁରୀ ନୀତି ଶୃଙ୍ଖଳା ଆରକ୍ଷୀ ଅଧୀକ୍ଷକ ଡକ୍ଟର କୁଁୱର ବିଶାଲ ସିଂ। ସେ ସମ୍ୟକ ଧାରଣା ଦେବେ କିଭଳି ଭାବରେ ପୁଲିସ ପ୍ରଶାସନର ବନ୍ଦୋବସ୍ତ ରହିଛି। ସ୍ୱାଗତ କରୁଛୁ, କୁହନ୍ତୁ କିଭଳି ବନ୍ଦୋବସ୍ତ ରହିଛି। ଜୟ ଜଗନ୍ନାଥ। ପ୍ରଥମେ ମୁଁ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାକୁ ଆମେ welcome କରୁଛୁ। ତାଙ୍କର ଦର୍ଶନ ପାଇଁ ଆମର ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିଛନ୍ତି ଆମର ବ୍ୟାରିକେଡ଼ରେ ବ୍ୟାପକ ବ୍ୟବସ୍ଥା ହେଇଛି। ମହାପ୍ରଭୁର ନୀତିକାନ୍ତି ପୁରା ଟାଇମଲି ଚାଲିଛି और सबूर भलरे दर्शन हो तापाई आम सब पुलिस फोर्स, प्रशासन, श्रीमंदिर प्रशासन, सेवायत, मीडिया, प्रिंट, इलेक्ट्रॉनिक बंधुगण सबू आम प्रस्तुत अच्छु। गोटे कथा मन को आसुची, 2 वर्ष परे महामारी परे जनसाधारण को भक्त मान को स्नान मंडप पाखक जीवाकू सुजोग दि जाइछि, सेटा किभଳି भाव रे आपण परिचालना करुछंती? नहीं, निश्चय भक्त माने भितरे बहुत उत्साह अछि और आमे भी सेता को इंश्योर करुछु कि भक्त माने भलरे दर्शन करिवे, ताको केमती रेगुलेट करिवा ता अनुसार हमरा व्यवस्था हेइछि और आमे आशा करुछु कि जेते भी भक्त माने आसचंती भलरे महाप्रभुरा सबु दर्शन रा व्यवहार करिवे। अच्छा, प्रवेश रही सिंहद्वार पटे, प्रस्थान अन्य द्वार? सिंहद्वार साइड रू प्रवेश रही, उत्तर द्वार साइड रू प्रस्थान रही। धन्यवाद। प्रशासन सुबंदोबस्त निश्चित भाव भक्त मान को सुजोग दब प्रभुंर दर्शन करने। जय जगन्नाथ। स्नान मंडप शोभा तिरुचिर कुबेर गिरीश मनोहे शुचि सुंदर तर मंजुल आकाश मंडप आकाश कुमंडई बहुल वितान सुमन चिरा सुक उड़ई गयल मानक गुबाक नारिकेल चामर नाना प्रकार मंडिबारू दिशे अति रुचिर। हे महाप्रभु, हे अनंत कोटि ब्रह्मांडर नाथ, हे जगदीश्वर, हे परम ब्रह्म परम पिता, आज এই স্নানক দীর্ঘ বর্ষে ধরি প্রতীক্ষা করেছিল। এই মণ্ডপ উপরে কেতে মাকড় মানে ডেউলে, ভক্ত মানে যাই প্রসাদ সেবন করুলে, কিয়ে বসি পড়ুলা, কিয়ে উঠি যাউলা, তাহা সুশোভনীয় হোনথিলা। স্নান মণ্ডপ কেবল মণ্ডপ হয়ে কিন্তু যেতবে আপনা আজ বিরাজমান করিগলে, আপন যেতবে বড় ভাইଙ୍କ সহিত, মা সুভদ্রাଙ୍କ সহিত, সুদর্শন মহারাজଙ୍କ সহিত বিরাজমান করে যাইছেন। এবে টিকে টিকে পূর্বରୁ ଆପଣମାନେ ଦେଖୁଥିଲେ ମଦନ ମୋହନ ଆସି ବିଜେ କରିଛନ୍ତି। ତ ଯେତେବେଳେ ଆପଣ ବିଜେ କରିଗଲେ, ଦେଖୁଛନ୍ତି ଆପଣମାନେ ବଡ଼ଦାଣ୍ଡ ଆଜି ଭକ୍ତମାନଙ୍କର କୋଳାହଳରେ ପରିପୂର୍ଣ୍ଣ ହେଇଛି। ଭକ୍ତମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। କୋଟିଏ ଜନତା ଗୋଟିଏ ମୁଖରେ ଚାହିଁ ବସିଛନ୍ତି, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ମଣିମା, ଆଜି ଆପଣଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲୁ। ସତରେ ଭୟଙ୍କର କରୋନା ଯେମିତି 1866 ମସିହାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଭକ୍ତମାନେ ଧାଇଁ ଆସିଥିଲେ, ଚାଲ ସେଇ ନୀଳଚକ୍ରକୁ ଚାହିଁ ଏ ଦେହକୁ ଛାଡ଼ିବା, କାଳିଆକୁ ସାକ୍ଷୀ ଦେବା, କାଳିଆକୁ ସାକ୍ଷୀ ଦେଇ ପ୍ରାଣ ବିସର୍ଜନ କରିବା। 2 ବର୍ଷ ଧରି ଯେଉଁ ଭୟଙ୍କର କରୋନାର କରାଳ ଗ୍ରାସରେ ଇଏ ଉତ୍କଳୀୟମାନେ, ଭାରତବାସୀମାନେ, ପୃଥିବୀବାସୀମାନେ ପ୍ରପୀଡ଼ିତ ଥିଲେ, ଆପଣଙ୍କର ପ୍ରତ୍ୟକ୍ଷ ଦର୍ଶନ କରିପାରିନଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କର ଏ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଜନତା ରୂପୀ ଜନାର୍ଦ୍ଦନ ମାନେ, ମାନବ ରୂପୀ ମାଧବ ମାନେ, ନରରୂପୀ ନାରାୟଣ ମାନେ ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ପ୍ରତୀକ୍ଷମାନ ଅବସ୍ଥାରେ ଚାହିଁଛନ୍ତି। ଏବଂ ତାହା ମଧ୍ୟ ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅଚିରେ ତାହା ପୂର୍ଣ୍ଣ କରିଛନ୍ତି। କାରଣ ଭଗବାନ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଭକ୍ତ ଯାହା ବାଞ୍ଛା କରେ ମହାପ୍ରଭୁ କଳ୍ପତରୁ। ଯେମିତି କଳ୍ପ ବଟ ରହିଛି, ସେମିତି ମହାପ୍ରଭୁ ନିଜେ ହେଉଛନ୍ତି କଳ୍ପତରୁ। କଳ୍ପନା କରିବା ମାତ୍ରେ ଯିଏ ପୂରଣ କରିଦିଅନ୍ତି କାମନା, ସେ ହେଉଛନ୍ତି ମହାପ୍ରଭୁ କଳ୍ପତରୁ। ତେଣୁ ଆଜି ସେଇ ମହାପ୍ରଭୁ ଆଜି ଯେଉଁ ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁ ନିଜେ ରୁଣ୍ଡୀଭୂତ ହେଇକରି ଆସିଲେ, ସେମାନେ ପ୍ରାୟତଃ ସବୁ ଶବର ଶ୍ରେଣୀୟ ବା ଦଇତା ମାନେ। ତ ଇଏ ଦଇତା କେଉଁମାନେ, ପତି କେଉଁମାନେ? ଏଠି ଦଇତାପତି ବୋଲି ଯେଉଁ ଶବ୍ଦ ଅଛି, ମହାପ୍ରଭୁଙ୍କର ଯିଏ ଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କ ଶ୍ରୀରଙ୍ଗ ଶ୍ରୀ ଅଙ୍ଗକୁ ସୁରକ୍ଷା ଦେବା ପାଇଁ ଯେଉଁମାନଙ୍କର ଦାୟିତ୍ୱ, ପ୍ରକୃତରେ ଦଇତା ଆଉ ପତି ଇଏ ଦୁଇଟି ଅଲଗା ଶବ୍ଦ। ପତି ହେଉଛନ୍ତି ଆମର ପତି ମହାପାତ୍ର, ଯିଏକି ବ୍ରାହ୍ମଣ ବଂଶଜ, ବିଦ୍ୟାପତିଙ୍କର ବଂଶଧର। ଆଉ ଏ ଦଇତାମାନେ ହେଉଛନ୍ତି ଶବର ବଂଶୀୟ, ଯିଏକି ବିଶ୍ୱାବସୁ ବଂଶଧର। ଶବରର ଘରେ ଯେଉଁ ପୁତ୍ର ହେବ ଜାତ, ଦଇତା ସେବକ ହେବେ ବୋଲେ ଜଗନ୍ନାଥ। ସେ ବ୍ରାହ୍ମଣ ଘରେ ଯେଉଁ ପୁତ୍ର ହେବେ ଜାତ, ପ୍ରକୃତ ସେବକ ସେବ ଇଲେ ଜଗନ୍ନାଥ। ଭକ୍ତ କବି ଦୀନକୃଷ୍ଣ ଏ କଥାକୁ କହିଛନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ବିଶ୍ୱାବସୁ ଆଉ ବିଦ୍ୟାପତିଙ୍କର ଯେଉଁ ମିଳନ ହେଇଛି, ଯେତେବେଳେ ଭଗବାନ ନୀଳମାଧବଙ୍କର ଦର୍ଶନରେ ବିଶ୍ୱାବସୁ ବ୍ୟାକୁଳ ହୋଇ ଉଠିଛନ୍ତି ଆଉ ବିଦ୍ୟାପତି ବ୍ୟାକୁଳ ହୋଇ ଉଠିଛନ୍ତି, ସେଇଠି ବିଶ୍ୱାବସୁ ବିଦ୍ୟାପତିଙ୍କର କଥୋପକଥନରେ ଏ ନିଷ୍କର୍ଷ ବାହାରିଛି, ଆରେ ବ୍ୟସ୍ତ ହେବାର କ'ଣ ଅଛି? ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛି ଅଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଏ ନୀଳାଦ୍ରିରେ ବିରାଜମାନ କରିଛନ୍ତି, ଆମେ ଉଭୟ ବଂଶ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟକୁ ପ୍ରାପ୍ତ ହେବା। ତେଣୁ ଆଜି ସେଇ ଦଇତାମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଅଙ୍ଗରକ୍ଷା କରିବା ପାଇଁ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ତେଣୁ ଇଏ ହେଉଛି, ଶୁଣୁଥିଲେ ଆମର ପୂର୍ବରୁ ଡାକ୍ତର ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ କିଭଳି ଭାବରେ ଦଇତାମାନେ ତ୍ରୟୋଦଶୀ ତିଥିରେ ଦେଉଳ ଭିତରେ ପ୍ରବେଶ କଲେ, ମାସେ ବ୍ୟାପୀ ମହାପ୍ରଭୁଙ୍କର ସେବାକୁ ସେ ନିଷ୍ପାଦନ କରିବେ। ଏତେ ବଡ଼ ସୌଭାଗ୍ୟ ସତେ ମହାପ୍ରଭୁଙ୍କର ଅଙ୍ଗ ରକ୍ଷା କରିବାର, ଯିଏ ସାରା ଜଗତକୁ ରକ୍ଷା କରୁଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ରକ୍ଷା କଲାବାଲା, ତାଙ୍କୁ ପୁଣି ଅଷ୍ଟଚଣ୍ଡୀ ରକ୍ଷା କରିବେ, ତାଙ୍କ କ୍ଷେତ୍ରକୁ ପୁଣି ଅଷ୍ଟ ରୁଦ୍ର ରକ୍ଷା କରିବେ, ଏହା ନୁହେଁ। କାରଣ ପ୍ରକୃତରେ ଯେତେବେଳେ ଦେବତାମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ହେ ମଣିମା, ହେ ମହାପ୍ରଭୁ, ଆପଣ କୃପା କରି ଆମକୁ ମଧ୍ୟ କିଛି ସେବା କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ, ତ ସେ ସେବା କରିବାର ସୌଭାଗ୍ୟ ପ୍ରଦାନ କରିବା ପାଇଁ ଭଗବାନ କ'ଣ କଲେ? ଦେବତାମାନଙ୍କୁ ବିଭିନ୍ନ ସ୍ଥାନରେ ଦାୟିତ୍ୱ ଅର୍ପଣ କଲେ। ଏ ସେବା ନିଷ୍ପାଦନ କରିବା ପାଇଁ ଦେବତାମାନେ ରହିଛନ୍ତି। ତେଣୁ ଯିଏ ସାରା ସୃଷ୍ଟିକି ରକ୍ଷା କଲାବାଲା, ତାଙ୍କୁ ସୁରକ୍ଷା ଦେବ କିଏ? ଯିଏ ସାରା ସଂସାରକୁ ରକ୍ଷା କଲାବାଲା, ତାଙ୍କୁ ପୁଣି ରକ୍ଷା କରିବ କିଏ? ସେ ତ ନିଜେ ହେଉଛନ୍ତି ସର୍ବେଶ୍ୱର, ସେ ତ ସର୍ବେ ନିଜେ ହେଉଛନ୍ତି ସର୍ବନିୟନ୍ତା, ସେ ନିଜେ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ତେଣୁ ଯିଏ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି ବୋଲି ଯାହାଙ୍କର ନାଁ ସର୍ବନିୟନ୍ତା, ତାଙ୍କୁ ପୁଣି ନିୟନ୍ତ୍ରଣ କରିବ କିଏ? ଯିଏ ସମସ୍ତଙ୍କର ଈଶ୍ୱର ହେଇଥିବାରୁ ଯାହାଙ୍କର ନାଁ ସର୍ବେଶ୍ୱର, ତାଙ୍କର ପୁଣି ଈଶ୍ୱର ହେବ କିଏ? ତେଣୁ ମହାପ୍ରଭୁ କୃପା କରି, କରୁଣା କରି ଦେବତାମାନଙ୍କୁ ମଧ୍ୟ ସେବା କରିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଆମ ଶ୍ରୀମନ୍ଦିର ପରମ୍ପରାରେ ବର୍ତ୍ତମାନ ସୁଦ୍ଧା 119 ପ୍ରକାର ସେବକ ଅଛନ୍ତି, 36ଟି ନିଯୋଗ ଅଛି। ୟା ଭିତରେ କାହାରି ସେବା ନାହିଁ, ସବୁ ପ୍ରକାରର ସେବା ଗୋଟେ ଗୋଟେ ସେବକଙ୍କ ଦାୟିତ୍ୱରେ ରହିଛି। ଯେମିତି ଆପଣମାନେ ଶୁଣୁଥିଲେ, ସୁନା କୂଅରୁ ଜଳ ଆଣିଛନ୍ତି ସୁନା ଗୋସେଇ ମାନେ ଏବଂ ସୁନା ଗୋସେଇ ଆଣିଛନ୍ତି ମୁଦ୍ରସ୍ଥ ହସ୍ତ ମୁଦ୍ରସ୍ଥ ସେବକ, ଏ ଦୁହିଁଙ୍କର ମିଳିତ ସଂରଚନାରେ କୂଅରୁ ଜଳ ଆନୟନ କରାଯାଇଛି। ଯେମିତି ଆମ ମନ୍ଦିର ଭିତରେ ଅନେକଟି କୂଅ ଅଛି, ତା ଭିତରେ ସର୍ବପ୍ରାଚୀନ କୂଅ ହେଉଛି ଏଇ ସୁନା କୂଅ, ଯାହା ଶୀତଳା ଠାକୁରାଣୀଙ୍କ ସାମ୍ନାରେ ବିଦ୍ୟମାନ ଅଛନ୍ତି। ଯେମିତି ଆପଣ ଗୋଟିଏ ଘର କଲେ ପ୍ରଥମେ ଜଳର ବ୍ୟବସ୍ଥା କରନ୍ତି, କାରଣ ପାଣି ନହେଲେ ଇଟା ଥାଉ, ପଥର ଥାଉ, ସିମେଣ୍ଟ ଥାଉ, ବାଲି ଥାଉ, ଇଏ ସବୁ ଥାଇ ଯଦି ପାଣି ନାହିଁ ତ ଆପଣ କେମିତି କରିପାରିବେ ଠାକୁରଙ୍କର ସେବା ବା ଘର ନିର୍ମାଣ କରିପାରିବେ? ଠିକ୍ ସେଇଭଳି ଭାବରେ ଯେତେବେଳେ ଏତେ ବଡ଼ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିର ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରାସାଦ ନିର୍ମାଣ ହେଲା ତ ଜଳର ଆବଶ୍ୟକତା ପଡ଼ିଲା। ଆଜି ବି ଆପଣମାନେ ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ ଜାଣିପାରିବେ ଉତ୍ତର ଦ୍ୱାର ଠିକ୍ ଦାଣ୍ଡ ସହିତ ସମାନ ସମାନ୍ତରାଳ ଭାବରେ ସମାନ ଭାବରେ ରହିଛି। ସେଇ ତଳେ ସେ କୂଅଟି ପ୍ରଥମେ ହେଇଛି ଏବଂ ତାଠୁ ଜଳ ଆଣିକି ଏ ବିଶାଳ ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି ସାଧୁସନ୍ଥମାନେ ମଧ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଧୂପ ଅର୍ପଣ କରୁଛନ୍ତି। ଯଦିଓ ଆମ ଶ୍ରୀମନ୍ଦିର ମନ୍ଦିର ଭିତରେ ଧୂପର ବ୍ୟବସ୍ଥା ନାହିଁ, ଏଠି ଦୀପଂ ଜ୍ୟୋତି ପରମବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ଶୁଭ ଦୀପଂ ନମସ୍ତୁତେ, କିନ୍ତୁ ଏହି ସନ୍ଥ ପ୍ରାୟତଃ ପ୍ରତିବର୍ଷ ଆଣିକିରି ଆସିଥାନ୍ତି ବିଶାଳ ଧୂପକାଠି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଅର୍ପଣ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ ବାଉଁଶ କାଠିରେ ନିର୍ମିତ ହୋଇଥିବା ଧୂପକାଠିର ପ୍ରଚଳନ ନାହିଁ। ସେଠି କେବଳ ଦୀପ ଚଳେ ଆଉ ଝୁଣା ଧୂପ ମଧ୍ୟ ଦିଆଯାଏ, କିନ୍ତୁ ଏ ଧୂପକାଠିର ପରମ୍ପରା ଆମ ଶ୍ରୀମନ୍ଦିର ଭିତରେ ନାହିଁ। ବର୍ତ୍ତମାନ ମହାପ୍ରଭୁ ଚାହିଁ ବସିଛନ୍ତି ଜଗତକୁ, ସାରା ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ଇତ୍ୟାଦି ଦେବତାମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆଜି ମହାପ୍ରଭୁ ମଧ୍ୟ ବିସ୍ଫାରିତ ନୟନରେ ସାରା ଭୂମଣ୍ଡଳରୁ ଚାହିଁ ଭୂମାରୁ ଭୂମଣ୍ଡଳ ପର୍ଯ୍ୟନ୍ତ ଚାହିଁଛନ୍ତି ପ୍ରଭୁ। ପାତାଳ ଅତଳ ବିତଳ ରସାତଳ ତଳାତଳ ସମସ୍ତଙ୍କର ପ୍ରତୀକ୍ଷା। ହେ ମହାପ୍ରଭୁ, ଆଜି ଆପଣଙ୍କର ଦିବ୍ୟ ସ୍ନାନଯାତ୍ରାକୁ ଆମେ ଦର୍ଶନ କରିବୁ। ପ୍ରକୃତରେ ଏହି ସ୍ନାନଯାତ୍ରାର ଏଭଳି ମହିମା କାହିଁକି ନା, ଆମେ ଯେମିତି ଶୁଣୁଥିଲେ ପୂର୍ବରୁ ଭଗବାନ ରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଭଗବାନ କୃଷ୍ଣଙ୍କର ଜନ୍ମ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ, ତ ଆଜି ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜି ପୂର୍ଣ୍ଣମୀ ତିଥିରେ ତାଙ୍କର ଆବିର୍ଭାବ ଦିବସକୁ ପାଳନ କରିବା ପାଇଁ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ହେ ରାଜା, ମୋର ଯେଉଁ ଦ୍ୱାଦଶ ଯାତ୍ରା କରିବ ତନ୍ମଧ୍ୟରେ ଯେଉଁ ସ୍ନାନ ଯାତ୍ରା, ଏହା ହେଉଛି ମୋର ପ୍ରକୃତରେ ଆବିର୍ଭାବ ଦିବସ। ଭଗବାନ ନିଜ ମୁଖାରବିନ୍ଦରେ ନିଜେ କହିଛନ୍ତି, ଏହା କୌଣସି ମନଗଢ଼ା କଥା ନୁହେଁ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଯେଉଁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଗୀତା, ଯେଉଁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ବେଦ, ସେଇ ମହାପ୍ରଭୁ ନିଜେ କହିଛନ୍ତି ଏହି ଉତ୍ସବ କରିବ। ଆପଣମାନେ ସମସ୍ତେ ସିଂହଦ୍ୱାରରେ ଥିବା ବଡ଼ଦାଣ୍ଡକୁ ଦର୍ଶନ କରୁଛନ୍ତି। ବ୍ୟାରିକେଟ୍ ମଧ୍ୟରେ ରହି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କରୁଣାର ବୃଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେଇଛୁ। ତେଣୁ ମହାପ୍ରଭୁ ଆଜି ଯେଉଁ ଜଳ ଅଧିବାସ କଥା ଆପଣମାନେ ଶୁଣୁଥିଲେ, ଏହି ଜଳ ଅଧିବାସ ପାଇଁ ଚନ୍ଦନ, କର୍ପୂର, କର୍ପୂର, କେଶର, ଚୁଆ ଏଇଭଳି ଭାବରେ ଅଧିବାସିତ ଜଳରେ ତାହା ସବୁ ସଂଲଗ୍ନ କରାଯାଇଥାଏ, ଲାଗି ହେଇଥାଏ। ଆଉ 108ଟି କରିଆ ଗାମୁଛା, 108 ଫୁଲମାଳ ସଂଗ୍ରହ କରାଯାଏ। 108 ଗରାରେ ଏ ପାଣି ସବୁ ବା ଏଠି ଭଗବାନ ନିଜେ ହେଉଛନ୍ତି ଜଳରୂପୀ ନାରାୟଣ। ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଏ ଜଳରେ ଯେତେବେଳେ ପଞ୍ଚତତ୍ତ୍ୱରେ ସୃଷ୍ଟି ନିର୍ମାଣ, କ୍ଷିତି, ଆପ୍, ତେଜ, ବ୍ୟମ, ମରୁତ, ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କୁହନ୍ତି, ପଞ୍ଚରଚିତ ଏହି ଅଧମ ଶରୀରା, କ୍ଷିତି ଜଲ ପାବକ ଗଗନ ସମୀରା। ହେ ମହାପ୍ରଭୁ, ଆପଣ ଜଳ, ଆପଣ ଆକାଶ, ଆପଣ ବାୟୁ, ଆପଣ ଅଗ୍ନି, ଆପଣ ହିଁ ପୃଥିବୀ। ତ ଆପଣ ନିଜେ ଜଳ ରୂପରେ ବିରାଜମାନ, ଜଳରେ ଆପଣ ଅୟନ କରନ୍ତି। ସେଇଥିପାଇଁ ତ ନାରରେ ଅୟନ କରୁଥିବାରୁ ଆପଣଙ୍କର ନାଁ ହେଉଛି ନାରାୟଣ। ତେଣୁ ଏ ଜଳରେ ହିଁ ଆପଣଙ୍କର ବିଶ୍ରାମ। ତେଣୁ ଆଜି ଜଳରେ ମହାପ୍ରଭୁ ଅଭିଷେକ ହେବେ। ଜଳ ହେଉଛି ଆମ ମଣିଷ ଜୀବନର ଜୀବନ। ଯଦି ଟିକେ ଆମେ ଜଳ ନ ପାଇବା, ଆମ ସମସ୍ତଙ୍କ ଶରୀରରେ ଜଳ ହେଉଛି ଗୋଟିଏ ମୁଖ୍ୟ ଆଧାର। ଯଦି ଜଳ ନଥିବ ନା, ତ ଆମେ ବଞ୍ଚିପାରିବା ନାହିଁ। ତେଣୁ ମହାପ୍ରଭୁ ନିଜେ ଆଜି ଜଳକୁ ସମ୍ମାନ ଦେଉଛନ୍ତି। ଆମେ ଜଳକୁ କେବେ ନଷ୍ଟ କରିବାକୁ ଦେବା ନାହିଁ। ଯେଉଁ ପାନୀୟ ଜଳ ଆଜି ସଙ୍କଟ ଦେଖାଯାଇଛି, ପୃଥିବୀରେ ମଧ୍ୟ ଭୂତଳ ଜଳର ସ୍ତର କମି କମି ଯାଉଛି। ତେଣୁ ଭଗବାନ କହୁଛନ୍ତି ନା ନା, ଆରେ ଜଳ ହେଉଛି ଦେବତା, ବାୟୁ ଦେବତା, ଅଗ୍ନି ଦେବତା, ଇଏ ସମସ୍ତେ ଦେବତା। ଆଉ ଦେବତାମାନଙ୍କର କୋପ ହେଲେ କ'ଣ ହୁଏ, ଆମେମାନେ ତାହା ସମସ୍ତେ 2 ବର୍ଷ ଧରି ଭୋଗି ସାରିଛେ। କାହିଁକିନା ପ୍ରତ୍ୟେକ ଜୀବ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ ଆମେମାନେ। ସେଇଥିପାଇଁ ପଦ୍ମପୁରାଣରେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟରେ କୁହାଯାଇଛି, सच्चिदानंद रूपाय विश्वोत्पत्त्यादि हेतवे तापत्रय विनाशाय श्रीकृष्णाय वयं नमः। भगवान होउचंती सत चित आनंदर घनीभूत विग्रह सच्चिदानंद रूपाय विश्वोत्पत्त्यादि हेतवे। ये विश्वर उत्पत्ति स्थिति एवं प्रलयर जे एकमात्र नियामक विश्वोत्पत्त्यादि हित हेतवे। कौन भगवान करिपारन्ति तापत्रय विनाशाय। आमे माने समस्ते तीन प्रकार तापरे तापित संतापित त्रस्त। तेणु कौन कौन से ताप? एक आदि दैविक ताप, दुई आदि भौतिक ताप, तीन रे आध्यात्मिक ताप। देवता मानक पाखरू जो तापटी मिले ता हूँ आदि दैविक ताप। भूत पंचभूतर जो ताप मिले ताकू आदि भौतिक ताप बोली कहुए। एवं सन्थों पाखे अपराध कले, गुरुंक पाखे अपराध कले, वैष्णव मानक पाखे अपराध कले, ब्राह्मण मानक पाखे जो अपराध हेले जो पाप हुए ता हूँ आध्यात्मिक ताप। सेइतिपाई विश्वगुरु बाइया कहती जहीं तहीं दोष करिले शिव द्वारे मुक्ति, शिव द्वारे द्रोह अर्जन विष्णु द्वारे तरंती, विष्णु द्वारे द्रोह अर्जन गुरु करंती मुक्त, गुरु अपराधी होइले हुए वज्र निपात, सेही अपराध कदापि न सहंती ईश्वर, 84 जन्मे शिष्य को दियंती दंड पार। जहीं तहीं दोष करिले शिव द्वारे मुक्ति। आपण जोटी दोष करिवे भगवान शंकर होउचंती आशुतोष, अल्पेकरे जे सन्तुष्ट तांक पाखकु जाई तांकर रुद्राभिषेक टिके करिदेले, ओम नमो शिवाय ये मंत्र टिके जप करिदेले भगवान शंकर सन्तुष्ट हो जाती। जहीं तहीं दोष करिले शिव द्वारे मुक्ति। यदि शिवଙ୍କ पाखे अपराध कले शिव द्वारे द्रोह अर्जन विष्णु द्वारे तरंती। यदि शिवଙ୍କ पाखे अपराध होईगला ताले विष्णुଙ୍କ पाखे उद्धार मिलिबार संभावना अछि। किन्तु विष्णुଙ୍କ पाखे जदि अपराध कले कौन हम? विष्णु द्वारे द्रोह अर्जन गुरु करंती मुक्त, गुरु अपराधी होइले हुए वज्र निपात, सेही अपराध कदापि न सहंती ईश्वर, 84 जन्मे शिष्य को दियंती दंड अपार। तेणु आदि दैविक आदि भौतिक आध्यात्मिक ये तीन प्रकार तापर जदि उद्धार पाइबारे आम मानकर इच्छा अच्छी ताले आमको कौन करिया पड़ो? तापत्रय विनाशाय श्री कृष्णाय वयं नमः। आसंतु समस्ते मिसी सेई महाप्रभु जगतरनाथ जगन्नाथ को सेई होउचंदी कृष्ण, सेई राम, मत्स्य कच्छप बराह नृसिंह बामन परशुराम राम, ये जेते जेते अवतार अवतारीर अवतारी होउचंदी महाप्रभु जगन्नाथ। এই মৎস্য এই কচ্ছপ এই বরাহ এই নৃসিংহ এই বামন ये परशुराम ये राम ये बलराम ये बुद्ध ये कल्कि। ସେଇଥିପାଇଁ ଆମ श्रीक्षेत्र को दशवतार क्षेत्र बोली कहुए। कत चतुरानन मरी मरी जाओ तो न तो आदि अवसाना, तो हे जनमी पुनः तो हे समावत सागर लहरी समाना। तेणु हे महाप्रभु जगन्नाथ केते चतुर्मुख ब्रह्मा आपणଙ୍କ ଠାରୁ ସୃଷ୍ଟି ହେଇ ପୁଣି ଆପଣଙ୍କ ଠାରେ ବିଲୀନ ହେଇଯାଆନ୍ତି। କେତେ ଚତୁର୍ମୁଖ ବ୍ରହ୍ମାଙ୍କୁ ଆପଣ ସୃଷ୍ଟି କରିଛନ୍ତି ପୁଣି ଆପଣଙ୍କ ଦେହରେ ଲୀନ କରିଦେଇଛନ୍ତି। ତ ସେଇ ମହାପ୍ରଭୁ ଯିଏ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ, भय प्रगट कृपाला दीन दयाला कौशल्या हितकारी हरसित महतारी मुनि मनहारी अद्भुत रूप विचारी लोचन अभिरामा तनुधन श्यामा निजाउधभुजचारी भूषण वनमाला नयन विशाला शोभा सिंधु खरारी कह दुई कर जोरी अस्तुति तोरी केही विधि करो अनंता माया गुण ज्ञानातीत माना वेद पुराण भनंता करुणास्क सागर सोगुण आगर जेहि गा ब्रहि श्रुति संता सो ममहित लागी जन अनुरागी भयो प्रगट श्रीखंता ब्रह्मांड निकाया निर्मित माया रोम रोम प्रतिवेद कही मम उर्सवासी यहोपवासी सुनत धीरमति थिर न रही उपजा जब ज्ञाना प्रभु मुसुकाना चरित बहुत विधि किन्नी चही कही कथा सुहाई मात बुझाई जेहि प्रकार सुत प्रेम लाई माता पुनि बोली सोमति डोली तेजो तात यह रूपा की जय सुशीला अति प्रिय शीला यह सुख परम अनुपा सुनि वचन सुजाना रोद न ठाना होई बालक सुरभूपा ये चरित जगावई हरिपद पावई तेन परिभव कृपा। प्रकृति भगवान जन्म नहीं नाती से कौन करचंती भय प्रगट कृपाला कृपा करी भगवान प्रकट होइचंती। सेई महाप्रभु जे अजन्मा पुरुष जे ପ୍ରକଟ ହେଇଛନ୍ତି। ଆଜି ତାଙ୍କର ପ୍ରାକଟ୍ୟ ଲୀଳା ପାଳନ କରାଯାଉଛି। ତ ସେଇ ପ୍ରାକଟ୍ୟ ଲୀଳା ପାଇଁ ଆଜି ଏତି ପ୍ରକାର ବ୍ୟବସ୍ଥା। ତେଣୁ ଏହି ବ୍ୟବସ୍ଥା ଭିତରେ ନିଜେ ହେଉଛନ୍ତି ବ୍ୟବସ୍ଥାପକ, ଯିଏ ନିଜେ ହେଉଛନ୍ତି ଅଧ୍ୟକ୍ଷ, ନିଜେ ହେଉଛନ୍ତି ସଭାପତି। ତାଙ୍କ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ଆଦି ଦେବତାମାନେ ପ୍ରତିପାଳିତ ହେଉଛନ୍ତି। ଆହା, ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆଜି ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସମସ୍ତେ ବିରାଜମାନ କରିସାରିଛନ୍ତି। ରନ୍ଧା କାର୍ଯ୍ୟ ସମାପନ ହେଇସାରିଲାଣି। ତ ମହାପ୍ରଭୁ ପ୍ରତୀକ୍ଷା କରିଛନ୍ତି ପରବର୍ତ୍ତୀ ନୀତି, କାରଣ ଅବକାଶ କେଉଁ ଅଡ଼ପ ଲାଗି ଏସବୁ କାର୍ଯ୍ୟକ୍ରମ ହୁଏ, ତାହା ମଧ୍ୟ ବର୍ତ୍ତମାନ ଏଇଠି ଏଇ ସ୍ନାନ ବେଦୀଠାରେ ସମାହିତ ହୋଇ ଦେଖନ୍ତୁ, ପବିତ୍ର ଆରତ୍ରିକ ପ୍ରଦାନ କରାଯାଉଛି ମହାପ୍ରଭୁଙ୍କୁ, କାରଣ ଏଇଠି ହିଁ ମହାପ୍ରଭୁଙ୍କର ଅବକାଶ ନୀତି ସୁସମ୍ପାଦନ ହେବ ଏବେ।